ନମସ୍କାର ଜୟ ଜଗନ୍ନାଥ। ଆଶା ଭଗବାନଙ୍କ ରୂପରେ ଭଲରେ ଥିବେ। ଆଜିର ଭିଡ଼ିଓଟା ବହୁତ ଦୋଦୋ ପାଞ୍ଛେଇ କରୁଛି, କରିବି କି ନାହିଁ କରିବି କି ନାହିଁ ଏମିତି ଭାବିକି ଭାବିଲି ନାହିଁ। ମୁଁ ଜଣେ ୟୁଟ୍ୟୁବର, ମୋର ମଧ୍ୟ ଏଇଟା କର୍ତ୍ତବ୍ୟ ଯେ ଆପଣମାନଙ୍କୁ କିଛି କିଛି ଜିନିଷ କହିବି, ଚେତାବନୀ ଟିକିଏ ଦେବି। ଆଉ ଜୀବନରେ ଆମେ ବହୁତ କିଛି ସମୟ ଦେଇକି ଗତି କରେ, କିଛି ଭଲ ସମୟ କିଛି ଖରାପ ସମୟ। ଆଉ ଖରାପ ସମୟ ଆମକୁ ବହୁତ ଜିନିଷ ଶିଖାଏ, ଭଲ ସମୟ ତ ଖୁସି ଆମେ ଖୁସି ଥାଏ। ତେଣୁକରି ବେଳେବେଳେ ଏମିତି ଗୋଟେ ଘଟେ ଘଟଣା ଯେଉଁଗୁଡ଼ାକ ମାନେ ତମ ଆପଣଙ୍କ ମୁଣ୍ଡରେ ସେଇଟା ରିମାଇଣ୍ଡ ହେଇ ଚାଲିଥାଏ, ମାନେ ହଜାର ହଜାର ଥର ପୁନରାବୃତ୍ତି ହୁଏ। ଆଉ ଆପଣ ଭାବନ୍ତି ଯେ ସେଇ ସମୟରେ ମୁଁ ଏମିତି କରିନଥାନ୍ତି କି କରିନଥାନ୍ତି କି, ଆଉ ଏମିତି ମୁଁ ବହୁତ ଭାବେ, ଆପଣମାନେ ଭାବନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଏମିତି ଭାବେ କି କାହିଁକି ଏ ସମୟରେ ଏଇଟା କଲି, ମୁଁ ନ କରିଥିଲେ କେତେ ଭଲ ହେଇଥାନ୍ତା। କିନ୍ତୁ ଏଇଟା ବହୁତ ଲୋକ ଭାବୁଥିବେ ସେମିତି, କିନ୍ତୁ ସେ ସମୟକୁ ଆମେ ପଛକୁ ଫେରିକି ଯାଇପାରିବାନି କି କିଛି ବଦଳେଇ ପାରିବାନି। ଆଉ ଧୀରେ ଧୀରେ କିନ୍ତୁ ଏଇ ଜିନିଷଟା ଆମେ ଜାଣିଥିଲେ ମଧ୍ୟ ଏମିତି ହୁଏ ଯେ ସେଇ ସମୟ ହିଁ ଲାଗେ ଆମକୁ ସେ ଘଟଣାଟା ଆଉ ସେ ଯେଉଁ ଧକ୍କା ଲାଗିଥିବ ସେଇଟା ଭୁଲିବା ପାଇଁ। ଆଉ ଆଜିର ଭିଡ଼ିଓଟା ମୁଁ ପୋଷ୍ଟ ଯଦି କଲି ତାହେଲେ ଭାବିବେ ଯେ ମୁଁ ଏଇ ଜିନିଷ ପାଇଁ ହିଁ ପୋଷ୍ଟ କରିଛି ଏ ଭିଡ଼ିଓଟା, କି ଅନ୍ୟମାନେ ଯେଉଁମାନେ ଭିଡ଼ିଓ ଦେଖିବେ ସେମାନେ ଟିକିଏ ସତର୍କ ହେବେ। ଆଉ ଚାଲନ୍ତୁ ମୁଁ ମୋର କିଛି କିଛି ଏକ୍ସପିରିଏନ୍ସ ସହିତ ପ୍ରଥମେ ପୃଷ୍ଠଭୂମିଟା ଆରମ୍ଭ କରିବି ଯେ କାହିଁକି ଏ ଭିଡ଼ିଓଟା ମୁଁ କଲି। ଏବେ ଜଷ୍ଟ ମୁଁ ପୋଲିସ ଥାନାରେ ଏଫ୍ଆଇଆର୍ ଦେଇକି ଆସିଛି, ଆଉ ମୋ ଜୀବନରେ ଏଇଟା ପ୍ରଥମ ଥର, ମୁଁ କେବେ ପୋଲିସ ଫାଣ୍ଡି ଯାଇନଥିଲି ଆଜି ପର୍ଯ୍ୟନ୍ତ। ଆଉ ମୁଁ କେବେ ଭାବିନଥିଲି ଯିବି ବୋଲି ମଧ୍ୟ, ଆଉ ମାନେ ଦରକାର ପଡ଼ିବ ମୋତେ ଏମିତି କିଛି, କିନ୍ତୁ ଦରକାର ପଡ଼ିଲା ସେଥିପାଇଁ କଲି। କିନ୍ତୁ ପୃଷ୍ଠଭୂମିଟା ଆପଣମାନଙ୍କୁ କହିବି, କିଛି କିଛି ସିଚୁଏସନ୍ ଯେଉଁଟାକି ମାନେ ସତ କଥା କହିବାକୁ ଗଲେ ଯେତେବେଳେ ଆମେ ବାହାରେ ରହୁଛେ, ବହୁତ ଜଣ ବାହାରେ ରହୁଛନ୍ତି ଘରଠୁ ଦୂରରେ, ତ ଆମେ ଯେତେବେଳେ ବାହାରେ ରୁହେ ସେତେବେଳେ ଘରକୁ ଆସିବା ଛୁଟି ଜିନିଷଟା ଯେତେବେଳେ ଜଣାପଡ଼େ, ଇଭିନ୍ ଆମେ ଯେତେବେଳେ ଛୋଟ ହେଇଥିଲୁ କୋରାପୁଟରେ ଆମେ ରହୁଥିଲୁ, ମୋ ମା ବାପା ଚାକିରି କରିଥିଲେ ମୁଁ କହିଛି ଆପଣମାନଙ୍କୁ, ତ ଛୋଟ ପିଲାଦିନେ ଆମେ ଯେତେବେଳେ ଖରା ଛୁଟି ହୁଏ ବାହାରକୁ ଗାଁକୁ ଆସୁ ଆମେ ବହୁତ ଖୁସିରେ ଆସୁ, ମାନେ କିଛି ଦିନ ପାଇଁ ବୁଲିବୁ ଇଏ କରିବୁ ସିଏ କରିବୁ ଏମିତି ଭାବିକି ଆସୁ। ଏବେ ମଧ୍ୟ ସେଠୁ ଯେତେବେଳେ ଆମେ ଏଠିକି ଆସୁ ମାନେ ଦିନ ଦିନ ଭୋକ ଶୋଷ ଭୁଲିଯାଉ, ମାନେ ପ୍ୟାକିଂ ଚାଲେ ଏଠି ଆସିକି ସମସ୍ତଙ୍କ ସାଙ୍ଗେ ଦେଖା ହେବ, କ'ଣ କ'ଣ ଖାଇବୁ, ସେଠି ଯାହା ମିଳୁନି ସେଇଟା ଇଏ ହେବ, ସେସବୁ ଜିନିଷ ଆମେ ବହୁତ ଭାବୁ ଆଉ ବହୁତ ଖୁସି ମଧ୍ୟ ଥାଉ ଆମେ ସେଥିପାଇଁ ଭୋକ ଶୋଷ ଭୁଲିଯାଉ ପୁରା, ମାନେ କେମିତି ଆସିକି ପହଞ୍ଚିବୁ ଆଉ ବହୁତ ଖୁସିରେ ଆସୁ। କିନ୍ତୁ ଏମିତି କିଛି ଘଟଣା ବହୁତ ସିଚୁଏସନ୍ ହେଇଛି ଗଲା 12-14 ବର୍ଷ ଭିତରେ, ମାନେ ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିବା ଭିତରେ, ଯେଉଁଟାକି ମାନେ ବହୁତ ମାନେ କଷ୍ଟଦାୟକ, ମାନେ ବହୁତ ଟେନସନ୍ ହେଇଯାଇଥିଲି ମୁଁ ସେଇ ସମୟରେ, ମାନେ ମାନେ ଭଗବାନଙ୍କୁ ବହୁତ ଡାକିଛି ଆଉ ଆଶା ଛାଡ଼ି ଦେଇଥାଏ, ଏମିତି ସବୁ ସିଚୁଏସନ୍ 2-3ଟା ଅଛି ଯେଉଁଟାକି ବହୁତ ଏକ୍ସଟ୍ରିମ୍ ସିଚୁଏସନ୍, ସେଇଟା ଆପଣମାନଙ୍କ ସହିତ ସେୟାର୍ କରିବି। ପ୍ରଥମ କଥା ତ ମୁଁ ଯେତେବେଳେ ପ୍ରଥମେ ଫ୍ଲାଇଟ୍ ଟ୍ରାଭେଲ୍ କରିଥିଲି, ମୁଁ ପ୍ରଥମେ ବାହା ହେଇସାରିଲା ପରେ ଇଏ ପ୍ରଥମେ ପଳେଇଥିଲେ ଲଣ୍ଡନ ପଳେଇଥିଲେ, ମୁଁ କହିଛି ଆପଣମାନଙ୍କୁ। ଆଉ ମୁଁ ଜବ୍ ଛାଡ଼ିନଥିଲି, ଜବ୍ ଛାଡ଼ିକି ସେ କାମ ସବୁ କରି ମୁଁ ଭିସା ମାନେ ଆପ୍ଲାଏ କରିକି ତା'ପରେ ଶାଶୁ ଘରେ ମଧ୍ୟ ମୁଁ ସେତେବେଳେ ମାସ 2 ମାସ ଥିଲି, ଇଏ ଯେତେବେଳେ ଗଲେ ହାରି, ତା'ପରେ ସେ ଛୁଟି ଏଠି ମୁଁ ଆଉ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିକି ଭିସା ଏସବୁ କାମ ପାଇଁ ଟାଇମ୍ ଲାଗିବ ବୋଲିକି, ତା'ପରେ ଜବ୍ରୁ ଇଏ କରିକି ସେଗୁଡ଼ା ସବୁ କାମ ସାରିକି ମୁଁ ତା'ପରେ ଯାଇଥିଲି 2-3 ମାସ ପରେ, 2.5 ମାସ ପରେ ଖଣ୍ଡେ ଯାଇଥିଲି ବୋଧେ। ସେଇ ସମୟରେ କ'ଣ ହେଇଥିଲା ନା, ମାନେ ମୁଁ ଆଗରୁ କେବେ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ମଧ୍ୟ ଟ୍ରାଭେଲ୍ କରିନଥିଲି। ସେ ସମୟରେ ମୁଁ 2009 ମସିହା କଥା କହୁଛି, 2008ରେ ମୁଁ ବାହା ହେଇଥିଲି, 2009 ମସିହାରେ ମୁଁ ଟ୍ରାଭେଲ୍ କରିଥିଲି ଲଣ୍ଡନ। ଆଉ ଏ କଥାଟା ମୁଁ ଆଗରୁ କହିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେତେବେଳେ ମୁଁ ମାନେ ବହୁତ ଖୁସିରେ ମାନେ ବହୁତ ଏକ୍ସାଇଟେଡ୍, ନୂଆ ମାନେ ଟିକିଏ ଡର ବି ଲାଗୁଥାଏ ମୋତେ, କାରଣ ମୁଁ କେବେ ଆଗରୁ ଫ୍ଲାଇଟ୍ରେ ଯାଇନଥିଲି, କ'ଣ କେମିତି ହେବ ସେସବୁ ଭାବୁଥିଲି। ତ ସେ ଫ୍ଲାଇଟ୍ଟା ମୋର ଥିଲା ବମ୍ବେରୁ ହିଥ୍ରୋ, ଲଣ୍ଡନ ହିଥ୍ରୋ। ଆଉ ଫ୍ଲାଏ କରିବାର ମାନେ ସମସ୍ତେ ମୋତେ କହିଲେ ନାହିଁ ଏମିତି କରିବୁ ସେମିତି କରିବୁ, ଇଏ ମୋତେ ବୁଝେଇଥିଲେ ନାହିଁ କିଛି ଡରିବାର ନାହିଁ, ଆଉ ସବୁ ପେପର୍ ୱାର୍କ ଯଦି ଠିକ୍ ଥିବ କିଛି ଅସୁବିଧା ହେବନି, ତଥାପି ଗୋଟେ ମନରେ ଏମିତି ନଥାଏ କି ମାନେ କେବେ ତ ଯାଇନି ଫ୍ଲାଇଟ୍ରେ କ'ଣ କେମିତି ହେବ ଏମିତି ଭାବିକି। ସେଇ ଫ୍ଲାଇଟ୍ରେ କିନ୍ତୁ ଏହା ହେଇଥିଲା ଯେ 5 ଘଣ୍ଟା ଗଲା ପରେ, ଫ୍ଲାଇଟ୍ଟା ଲାଗେ 8-9 ଘଣ୍ଟା, ଲଣ୍ଡନଟା ପାଖ, ଆମେରିକାଟା ବହୁତ ଦୂର ଆକ୍ଚୁଆଲି ଇଣ୍ଡିଆଠୁ, ତ 8-9 ଘଣ୍ଟା ଲାଗେ, 5-5.5 ଘଣ୍ଟା ପରେ ସାଙ୍ଗେ ସାଙ୍ଗେ, ଆପଣମାନେ ଦେଖିଥିବେ ସେମାନେ ଯେଉଁ କୁହନ୍ତି ମାନେ କିଏ ସେଟାକୁ ଶୁଣନ୍ତିନି ପ୍ରାୟତଃ, ମାନେ ସେ ଯେଉଁ କୁହନ୍ତି ଯେ ଇଏ ଖସିଯିବ ଅକ୍ସିଜେନ୍ ମାସ୍କ ଖସିଯିବ, ଯେତେବେଳେ ୱେଦର ଖରାପ ହେଇଯାଏ ଅକ୍ସିଜେନ୍ ମାସ୍କ ଖସିଯିବ, ଆପଣମାନଙ୍କୁ ୱାଟର୍ରେ ଯଦି ଲ୍ୟାଣ୍ଡିଂ କରିବାକୁ ପଡ଼ିବ ତାହେଲେ ଆପଣ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେବେ, ଇଏ ସେ ସବୁ କୁହନ୍ତି, କିନ୍ତୁ ସେଇଟା କେବେ କାହା ସାଙ୍ଗେ ସିଚୁଏସନ୍ ଏମିତି ହେଇଛି କି କେବେ, ଯେଉଁମାନେ ଟ୍ରାଭେଲ୍ କରିଛନ୍ତି ଲେଖିବେ ସେମାନେ କମେଣ୍ଟ ସେକ୍ସନ୍ରେ। ସେଇଟା ମୋ ସହିତ ହେଇଛି, ମୁଁ ଯେତେବେଳେ ପ୍ରଥମ ଫ୍ଲାଇଟ୍ ମୋର ଟ୍ରାଭେଲ୍ କରିଥିଲି, ମୋ ମମି ମୋ ବୋଉ ଆମ ଶାଶୁ ଯିଏ ସେ ବହୁତ ମାନେ ଡରିଥିଲେ ସେତେବେଳେ, କାହିଁକିନା ସେମାନେ ଭାବୁଥିଲେ ଯେ କିଏ ଏମିତି ଯିବ ବୋଉଟା ଏକୁଟିଆ କେମିତି କ'ଣ କରିବ, ସେମାନେ ବୋଧେ
ସେମାନେ ଯାହା ଟିକେ ବହୁତ ମାନେ ଡରୁଥିଲେ, ମୁଁ ବି ଟିକେ ଟିକେ ମନରେ ଡରୁଥିଲି, କିନ୍ତୁ ସେମାନଙ୍କୁ ଆଗରେ କେବେ କହିନି। ମୁଁ କହିଲି ହଁ ସମସ୍ତେ ଯାଉଛନ୍ତି, ମୁଁ ପଳେଇବି ଏମିତି କହିଥିଲି। କିନ୍ତୁ ସେ ସମୟରେ ଏମିତି ସେଇ ଫ୍ଲାଇଟ୍ରେ ତଳକୁ ଖସି ପଡ଼ିଥିଲା। ଅକ୍ସିଜେନ୍ ମାସ୍କ ସେମାନେ ଆମକୁ କହିଦେଇଥିଲେ ପିନ୍ଧିବା ପାଇଁ, ସେ ଲାଇଫ୍ ଭେଷ୍ଟ। ଆଉ ମୋତେ ଏତେ ଡର ଲାଗିଥିଲା ସେ ସମୟରେ, କାହିଁକିନା ପାଣିରେ ଯେତେବେଳେ ଲ୍ୟାଣ୍ଡିଂ କରେ ସେମାନେ ଖାଲି କହିଲେ କିଛି ଜିନିଷ ତମେ ନେଇପାରିବନି ଆଉ ଏମିତି ଲ୍ୟାଣ୍ଡିଂ କରିବ। ଆଉ ମୋତେ ସୁଇମିଂ ଆସୁନଥିଲା, ପହଁରିବା ଆସୁନଥିଲା। ମୁଁ ବହୁତ ଡରିଯାଇଥିଲି ଯେ ଏଥରକ ଆଉ ଦେଖା ବି ହେଇପାରିବିନି, ମରିଯିବି ବୋଧେ ଏଇଠି, କାହିଁକିନା ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବ, ତା'ପରେ ତମକୁ ସେ ରେସ୍କ୍ୟୁ କରିବେ, କ'ଣ କେମିତି ହେବ ଏମିତି ହେଇକି। କିନ୍ତୁ 15 ମିନିଟ୍ ପରେ ଆମେ ରେଡ଼ି ହେଇକି ଯେତେବେଳେ ପିନ୍ଧିକି ବସିପଡ଼ିଥିଲୁ ଆଉ ସେମାନେ କବାଟ ଖୋଲିବା ଷ୍ଟାର୍ଟ କଲେ, ସେତେବେଳେ ଭଗବାନଙ୍କୁ ମୁଁ ଏତେ ଡାକିଛି ସେ ସମୟରେ। ସେ ସମୟରେ ଟିକିଏ ଭଲ ହେଲା ୱେଦର, ସବୁ ଲୋକ ସେତେବେଳେ ମାନେ ହାତ ଯୋଡ଼ିକି, ଯିଏ ଯେଉଁ ମାନେ ଧର୍ମର ହେଇଥାନ୍ତୁ ସମସ୍ତେ ନିଜ ଯାହାକୁ ମାନେ ପୂଜା କରନ୍ତି ସମସ୍ତେ ମାନେ ସେ ସମୟରେ ଆମେ ଡାକିଥିଲୁ। ମାନେ ଏ ସମୟରେ ମାନେ ମୋର ରୋମ ମଧ୍ୟ ଟାଙ୍କୁରି ଉଠୁଛି, କିନ୍ତୁ ଭଗବାନ ମାନେ ଦୟା କଲେ ଆଉ ଫ୍ଲାଇଟ୍ଟାକୁ ଲ୍ୟାଣ୍ଡ କରିବାକୁ ପଡ଼ିଲାନି। ସେ ତଳକୁ ପୁରା ଲୋ ହେଇଯାଇଥିଲା, କିନ୍ତୁ ତା'ପରେ ପୁଣି ଉଠିଲା ଆଉ ଆମେ ଆସିକରି ପହଞ୍ଚି ଯାଇଥିଲୁ। ମୁଁ ୟାଙ୍କୁ ସେ ସମୟରେ କହିଥିଲି, ସେଇଟା ଗୋଟେ ମୋର ଲାଇଫ୍ର ଏମିତି ଏକ୍ସପିରିଏନ୍ସ ଯେଉଁଟାକୁ ମୁଁ ଯେତେବେଳେ ମଧ୍ୟ କହିବି ମୋ ଆଖି ଛଳଛଳ ହେଇଯାଏ ଆଉ ମୋର ଲୋମ ଟାଙ୍କୁରି ଉଠେ। ତା'ପରେ ଆଉ ଥରେ ଗୋଟେ, ତେଣୁକରି ଏଥିରୁ ମୁଁ ଶିଖିଲି ଯେ ଫେଥ୍ଟା ରଖିବ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, ଯେତେବେଳେ ଆପଣ ନିଶସ୍ତ୍ର ହେଇଯିବେ ସେତେବେଳେ ସେଇଟା ହିଁ ଗୋଟେ ଆପଣଙ୍କର ଜଣେ ହିଁ ସାହାରା ସେ ସମୟରେ। ତା'ପରେ ଆଉ ଗୋଟେ ସିଚୁଏସନ୍ ଆପଣମାନଙ୍କୁ ମୁଁ କହିବି, ଗୋଟେ ବହୁତ ଟେନସନ୍ ସିଚୁଏସନ୍ ଯେଉଁଟା ହେଇଥିଲା। ମାନେ ଫାର୍ଷ୍ଟ ଟାଇମ୍ ଆସୁଥିଲୁ ଘରକୁ ଆଉ ଛାଡ଼ି ଦେଇଥିଲୁ ଲ୍ୟାପଟପ୍ଟା, ତାଙ୍କର ଅଫିସ୍ ଲ୍ୟାପଟପ୍ ସାନ୍ଫ୍ରାନ୍ସିସ୍କୋ ଏୟାରପୋର୍ଟରେ ଛାଡ଼ି ଦେଇଥିଲୁ। ଆଉ ସେ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ସେ ଲ୍ୟାପଟପ୍ଟା ଆଣିକି ଆସୁଥିଲେ, ମାନେ ମ୍ୟାକବୁକ୍ଟା ସେଇଟା। ଆଉ ଅଫିସ୍ ଲ୍ୟାପଟପ୍ ଯଦି ଆପଣଙ୍କର ଏମିତି ଲସ୍ ହେଇଯାଏ କି ଏମାନଙ୍କର ଲସ୍ଟ ହେଇଯିବ, ସେମାନେ କିଛି କାହାର କିଛି ମାନେ କିଛି କରିପାରିବେନି ସେଟାକୁ ୟୁଜ୍। କିନ୍ତୁ ପ୍ରୋବ୍ଲେମ୍ ଏହା ହେବ ଯେ ଆପଣଙ୍କୁ ଆକାଉଣ୍ଟେବଲ୍ ଧରିବେ, ଆଣ୍ଡ ଦେନ୍ ଆପଣଙ୍କ ସାଲାରୀରୁ ସେଇଟା କଟିବ। ତା ବାଦେ ଆମେ ଯେଉଁ ଛୁଟି ନେଇକି, ଛୁଟି ତ ଏତେ ଦିନ ମିଳେନି, ଆମେ 2 ମାସ ପାଇଁ ଆସିଥିଲୁ ଟିକେ ରହିବୁ ବୋଲିକି ଘରେ, ତ ସେଇ ସମୟରେ ପୁରା ମାନେ କେମିତି ଆଉ ଥରେ ପୁଣି ଯାଇକି ଜଏନ୍ କରିବେ, ସାଲାରୀ ଫାଲାରି ସବୁ କଟିଯିବ 2-3 ମାସର, ସେଇଟା ଗୋଟେ ବଡ଼ ଲସ୍, ଫାଇନାନ୍ସିଆଲ ଲସ୍। ତା'ପରେ ଟିକେଟ୍ ଫିକେଟ୍ କରିକି ଏତେ ଖର୍ଚ୍ଚାନ୍ତ ହେଇକି ଆସୁ, ସେଥିପାଇଁ ଭାବୁ ଯେ କେମିତି କ'ଣ ଇଏ ହେବ, ମ୍ୟାନେଜ୍ ହେବ। କିନ୍ତୁ ମାନେ କାହାର ଭୁଲ କାହାର ଭୁଲ ବୋଲିକି, ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ଜାଣିଥିବେ, ଆମେ ମାନେ ପୁରା ପାଟିତୁଣ୍ଡ ଝଗଡ଼ା, ତମେ ଦେଖିଲନି, ମୁଁ କହିଲି ତମେ ଦେଖିନ, ଏମିତି କରିକି। ତା'ପରେ ଇଏ ଛୁଆ ଗୁଡ଼ାକ ବି ଛୋଟ ହେଇଥିଲେ, ସେ ଆମେରିକା ଏୟାରପୋର୍ଟରେ ଆକ୍ଚୁଆଲି ଟିକେ ବହୁତ ସିକ୍ୟୁରିଟି ମାନେ ଇଏ କରନ୍ତି, ଜୋତା ଫୋତା ଖୋଲିକି ମଧ୍ୟ ଇଏ କରିବାକୁ ପଡ଼ିବ, ଛୋଟ ପିଲା ସେମାନଙ୍କର ବସି ଜୋତା ଖୋଲି ନଥିଲେ, କିନ୍ତୁ ଆମମାନେ ଖାଲି ପାଦ ସେ ଯେଉଁ ଜିନିଷ ଏତେ ଫୋନ୍ ସେମାନଙ୍କର ମାନେ ପିଲାଙ୍କର ଆଇପ୍ୟାଡ୍, ମୋର ଗୋଟେ ଲ୍ୟାପଟପ୍, ୟାଙ୍କର ଗୋଟେ ଲ୍ୟାପଟପ୍, ଏମିତି ସବୁ ନେଇକି ଯାଇକି ସେଇଟା କେମିତି ଗୋଟେ ମିସ୍ ହେଇଯାଇଛି, କେମିତି ଗୋଟେ ତ ରହିଯାଇଛି, ବହୁତ ଲୋକ ବି ଟ୍ରାଭେଲ୍ କରନ୍ତି ସେଥିପାଇଁ ମିସ୍ ହେଇଯାଇଛି। ତ ସେଇଟା ପାଇଁ ଗୋଟେ ମାନେ ଆମେ ଗୋଟେ ବହୁତ ଝଗଡ଼ା ହେଇଥିଲା ଆମ 2 ଜଣଙ୍କ ଭିତରେ। ତା'ପରେ ଆମେ ସେମିତି କେମିତି ଆମେ ଲୋକେଟ୍ କରିବୁ, କେଉଁଠି ଛାଡ଼ିଲୁ ଏମିତି କରି ଭାବିକି, ତା'ପରେ ସେ ସିକ୍ୟୁରିଟି ପାଖେ ହିଁ ଛାଡ଼ିଥିଲୁ। ତା'ପରେ ସିଓଲ ଏୟାରପୋର୍ଟରେ ଆମେ କୋରିଆନ୍ ଏୟାର ଦେଇକି ଟ୍ରାଭେଲ୍ କରୁଥିଲୁ ସେତେବେଳେ, ତ ସେଥିରେ ସେ ଏୟାରପୋର୍ଟରେ ଯେଉଁ 2 ଘଣ୍ଟା ଆମେ ରହିଛୁ, ଯେଉଁ ମାନେ ଫ୍ଲାଇଟ୍ ଥିଲା ସିଓଲରୁ ବମ୍ବେକୁ, ସେ ପୁରା 2 ଘଣ୍ଟାଟା ଆମ ପାଇଁ ବହୁତ କ୍ରୁସିଆଲ୍ ଥିଲା, ଫୋନ୍ କରି ଅଥରିଟି ସାଙ୍ଗେ କଥା ହେଇ କେମିତି କ'ଣ ହେବ ଇଏ ହେବ। ତା'ପରେ ଲୋକେଟ୍ ସେ ସମୟରେ କରିପାରିଲୁନି, କିନ୍ତୁ ଘରକୁ ତାହେଲେ ମାନେ ଭାବନ୍ତୁ ଆମେ ଫ୍ଲାଇଟ୍ଟା କେମିତି ଯାଇଥିବ, କିନ୍ତୁ ଲ୍ୟାପଟପ୍ଟା ପଳେଇଛି, କ'ଣ ହେବ ଚାକିରିଟା, ମାନେ ଯାହା ହେଲେ ମଧ୍ୟ ସେଟା ଗୋଟେ ମାନେ ଏମିତି ଜିନିଷ ଯେଉଁଟାକି ଆପଣ ନିଜର ପର୍ସନାଲ୍ ଜିନିଷଟା ଚୋରି ହେଲା, ମାନେ ଫାଇନାନ୍ସିଆଲି ମାନେ ଫାଇନାନ୍ସିଆଲ ଲସ୍ ହେଲା କାଲି, କିନ୍ତୁ ମାନେ ଅଫିସ୍ ଲ୍ୟାପଟପ୍ ମାନେ ଆପଣଙ୍କର ସେଇଟା ଯେଉଁମାନେ ପୁରୀରେ ଅଛି, ପୁରୀ ଭାଷା କହିବି ଭାତ ହାଣ୍ଡି, ଆଉ ସେଇଟା ଗଲେ ଆପଣଙ୍କର କେତେ ଅସୁବିଧା। ତ ଘରକୁ ଆସିକି କିନ୍ତୁ ମାନେ ଆସିକି ପହଞ୍ଚିକି ତା'ପରେ ଫୋନ୍ କରିକି ସେ ଏୟାରପୋର୍ଟରେ କଥା ହେଇକି ଏୟାରପୋର୍ଟ ଅଥରିଟି ମାନେ ସେମାନେ ଲୋକେଟ୍ କଲେ, ତା'ପରେ ଅଫିସରୁ ଜଣଙ୍କୁ ଅଥରାଇଜେସନ୍ ଦିଆହେଲା, ସିଏ ସେ ଲ୍ୟାପଟପ୍ଟା ନେଲା ଖାଲି। ତେଣୁକରି କ'ଣ ହେଲା ନା, ଫାଇନାନ୍ସିଆଲ ଖାଲି ଲସ୍ ହେଲା, ଯେଉଁଟା ମାନେ ଦରମା ମିଳିଲାନି, କାହିଁକିନା କାମ କରିପାରିଲେନି ଆଉ ଲ୍ୟାପଟପ୍ ଆଣୁନଥିଲେ ବୋଲିକି। ଆଉ ଗୋଟେ ସିଚୁଏସନ୍ ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ବହୁତ ମାନେ ମାନେ କଥାଟା ହେଉଛି ଏଇଆ ଯେ ସାରା ହେଇଥାଏ 11 ମାସର, ମୋର ଏଇଟା ପୁରା ମାନେ ମନେ ଅଛି। ଆଉ ଏଇ ଜିନିଷଟା ମାନେ କୌଣସି ପ୍ରକାର ଫାଇନାନ୍ସିଆଲ ଲସ୍ କି ଜୀବନ ପ୍ରତି ବିପଦ ନୁହଁ, ଏଇଟା ଗୋଟେ ଅଲଗା ପ୍ରକାର ହିଁ ସିଚୁଏସନ୍। ସାରାକୁ 11 ମାସ ହେଇଥାଏ, ଆମେ ତା'ର ଫାଷ୍ଟ ବାର୍ଥଡେଟା ଯେଉଁଟା ବର୍ଷେ ହେବ, ଘରୁ ତ ଆମର କି ଆସିପାରିନଥିଲେ, ମୋ ମା ବି ଆସିପାରିନଥିଲେ, ଛୁଟି ଆପ୍ରୁଭ୍ ହେଲାନି ସେତେବେଳେ, ସେ ଚାକିରି କରିଥିଲେ ମୋ ମା ଜଣେ ହେଡ଼ମିଷ୍ଟ୍ରେସ୍, ଆଉ ସିଏ ଆସିପାରିନଥିଲେ ଏମିତି। ପ୍ରାୟତଃ ମାଆ ବାପା ସବୁ ଆସନ୍ତି ଇଣ୍ଡିଆରୁ ଟିକେ ସାହାଯ୍ୟ କରିବା ପାଇଁ ଧରାଧରିରେ ଏଇ ରେସିରେ, କି ଆପଣଙ୍କର ଏକ୍ସପିରିଏନ୍ସ ବି ନଥାଏ ପ୍ରଥମ ଛୁଆ ବେଳେ, ତେଣୁକରି ମୁଁ ଭାବେ ପ୍ରଥମ ଛୁଆ ବେଳେ କିଏ ଗୋଟେ ରହିଲେ ଟିକେ ସୁବିଧା ହୁଏ, ମାନେ ଟିକେ ହେଲ୍ପ କରନ୍ତି ସିଏ, ଆଉ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଅନୁଭବ ଅନୁଭୂତି ତାଙ୍କର ସବୁ ସେ ସେୟାର କରନ୍ତି, ଆଉ ଆପଣଙ୍କୁ ଟିକେ ଭଲ ଲାଗେ, କାହିଁକିନା ସେ ସମୟରେ ବହୁତ ମାନେ ଅଲଗା ପ୍ରକାର ପିରିୟଡ଼ ସେଇଟା ଗୋଟେ। କିନ୍ତୁ ସିଏ ତା'ର ଛୁଟିଟା ଆପ୍ରୁଭ୍ ହେଲାନି, ହେଡ଼କ୍ୱାର୍ଟର ଲିଭ୍ ତାକୁ ମିଳିଲାନି ମୋ ମାଆଙ୍କୁ, ତେଣୁକରି ସେ ଆସିପାରିଲାନି।
ହେଲାନି, ମୁଁ ବହୁତ କାନ୍ଦିଥିଲି। କାରଣ ଆମମାନେ ତାର ପାସପୋର୍ଟ ଭିସା ହେରିକା ସବୁ ପ୍ରୋସେସିଂ ଷ୍ଟାର୍ଟ କରିଦେଇଥିଲୁ, ମାନେ ଟିକେଟ୍ ବି ଦେଖିବା ଷ୍ଟାର୍ଟ କରିଦେଇଥିଲୁ। ଜଷ୍ଟ 15 ଦିନ ପୂର୍ବରୁ ଜଣାପଡ଼ିଲା ଯେ ସିଏ ଆସିପାରିବନି, ବୋଉ ହେରିକା ବି ଆସିନଥିଲେ ସେ ସମୟରେ। ସେତେବେଳେ କ'ଣ ହେଲା ନା, ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କୁନି ଛୁଆଟାକୁ ଧରିକି ମୋ ସାଙ୍ଗେ ଆସୁଛି 11 ମାସର ଛୁଆ, ଆଉ ମୁଁ ଭାବିଲି ମୁଁ ଆଗୁଆ ପଳେଇ ଆସିବି ମାସେ ଆଗରୁ, ଆଉ ଇଏ ତା'ପରେ ଛୁଟି ନେଇକି ଆସିବେ ଆଙ୍କର ମାସେ, ତ 2 ମାସ ଖଣ୍ଡେ ରହିଯିବି। ଆରେ ନା ନା ନା, ମୁଁ ଏଇ 10 ମିନିଟ୍ରେ ଯାଉଛି, ହଁ ଯାଇକିରି ପଢ଼ାପଢ଼ି କରିବି, ରୋଷେଇ ସରିଯାଇଛି। ହଁ କ'ଣ କହୁଥିଲି ତ, ହଁ ଏ ଟାଇମ୍ ହେଇଗଲାଣି ଖିଆପିଆ, ମୁଁ ଯାଇକି ସିଆଡ଼େ ବି ଟିକିଏ ଟାଇମ୍ ଇଏ କରିଦେଇଛି। ଆଜି ଅବଶ୍ୟ କିଛି ବେଶୀ କିଛି ରାନ୍ଧିନି, ଅଳ୍ପ କିଛି କରିକି, ମନଟା ଏତେ ଭଲ ନାହିଁ। କ'ଣ କହୁଥିଲି ମୁଁ, ହଁ ସେ ସାରାକୁ 11 ମାସ ହେଇଥିଲା, ମୁଁ ତା'ପରେ ତାକୁ ଧରିକି ଛୋଟ ଛୁଆଟାକୁ ମୋର ଧରିକି ଟ୍ରାଭେଲ୍ କରିଥିଲି। ବ୍ୟାସିନେଟ୍ ଆମେ ଫ୍ଲାଇଟ୍ରେ ଏୟାର ମାନେ ଇଏରେ କ'ଣ ହୁଏ ନା, ଆପଣଙ୍କର ଯଦି ଛୋଟ ଛୁଆ ଅଛି ତାହେଲେ ଆପଣଙ୍କୁ ଗୋଟେ ବ୍ୟାସିନେଟ୍ ମାନେ ଏମିତି ଯେଉଁ କପଡ଼ା ଟିକେ ମୋଟା କପଡ଼ାରେ ତିଆରି ହେଇଥିବ, ଗୋଟେ ବେଡ଼୍ ଟାଇପ୍ର, ବେଡ଼୍ ତ ନୁହଁ, ସେଇଟା ଯେଉଁ ଆପଣଙ୍କର କ୍ରିପ୍ ଟାଇପ୍ର ଜିନିଷ, ସେଇଟା ସେମାନେ ଲଗାଇଦେବେ। ମାନେ ଯେଉଁ ଫ୍ଲାଇଟ୍ରେ ଗୋଟେ ୱାଲ୍ ଥିବ ଫାଷ୍ଟ, ଯେଉଁଟା ଫାଷ୍ଟ ଷ୍ଟାର୍ଟିଂ ଥିବ ରୋ ଗୁଡ଼ାକ ସିଟ୍ର, ତ ସେଥିରେ ସେମାନେ ଲଗାଇଦେବେ, ତ ପିଲା ଆପଣଙ୍କର ଛୁଆ ସେଥିରେ ଶୋଇପାରିବ। କିନ୍ତୁ ତା ଦେହରେ ଗୋଟେ କ୍ଲଜ୍ ଅଛି ଏହା ଯେ, ଯିଏ ସବୁଠୁ ଆପଣ ବୁକିଂ କରିଥାଉ ପଛେ କରିଥାନ୍ତୁ ପଛେ ବ୍ୟାସିନେଟ୍, ଯେଉଁ ପିଲାଟା ସବୁଠୁ ୟଙ୍ଗେଷ୍ଟ ମାନେ ଯେଉଁଟା ସବୁଠୁ କମ୍ ଏଜ୍ ଯାହାର, ମନେକର ସାରାକୁ ସେତେବେଳେ 11 ମାସ ହେଇଥିଲା, ଆଉ ଗୋଟେ ପିଲାଟା ଆସିଥିବ ଯାହାକୁ 8 ମାସ ହେଇଥିବ, କି କାହାକୁ 6 ମାସ ହେଇଥିବ, କି କାହାକୁ 3 ମାସ ହେଇଥିବ, ସେଇ ପିଲାଟାକୁ ଆଗ ଦେବେ ସେମାନେ ବ୍ୟାସିନେଟ୍। ବ୍ୟାସିନେଟ୍ ତାଙ୍କ ପାଖେ ବେଶୀ ନଥାଏ, 3-4ଟା ହିଁ ଥାଏ, କାରଣ ସିଟ୍ ହିଁ ସେତିକି, ମାନେ ଯେଉଁ ବଡ଼ ଆଗ ସିଟ୍ଟା ଯେଉଁଟା ସବୁଠୁ ଫ୍ରଣ୍ଟ ସିଟ୍, ସେଇ ସିଟ୍ 2-4ଟା ରୋ ଥାଏ, ତ 2-4ଟା ରୋରେ ମାତ୍ର 3-4ଟା ହିଁ ବ୍ୟାସିନେଟ୍ ସେମାନେ ଲଗାଇ ପାରିବେ। ତ ସେମାନେ ସେହି ଅନୁସାରେ ସେମାନେ ପ୍ରାୟୋରିଟି ଦିଅନ୍ତି ଯିଏ ଯିଏ ଛୋଟ ପିଲା ହେଇଥିବ, ଛୋଟ ପିଲାମାନଙ୍କୁ ଦରକାର ବୋଲିକି। ତ ସାରାକୁ 11 ମାସ ହେଇଥିଲା, ତେଣୁକରି ଆମେ ଭାବିଥିଲୁ ଯଦି ବ୍ୟାସିନେଟ୍ ମିଳିଲା ଭଲ କଥା, ନହେଲେ ତା ପାଇଁ ଟିକେଟ୍ ଆମେ କରିଥିଲୁ, ବସିପାରୁଥିଲା ସିଏ, ବସିକି ଆସିପାରିବ, କିନ୍ତୁ ଏତେ ଲଙ୍ଗ୍ ଟ୍ରାଭେଲ୍ରେ ବେଶୀ ସମୟ ବସିବ, ଯଦି କାନ୍ଦିବ ରାଗିବ, ସେଥିପାଇଁ ବ୍ୟାସିନେଟ୍ଟା ବୁକ୍ କରିଥିଲୁ, କିନ୍ତୁ ଟିକେଟ୍ ବି ସିଟ୍ ବି କରିଥିଲୁ। ତ 2ଟା ଟିକେଟ୍ ଆମେ, ମୋର ଗୋଟେ ସାଇଡ୍ ସିଟ୍ କରିଥିଲି ମୁଁ, ତା ମଝି ସିଟ୍ଟା କରିଥିଲୁ, ଆଉ ଗୋଟେ ସିଟ୍ ଖାଲି ଥିଲା। ଫ୍ଲାଇଟ୍ରେ 3-3 ମଝିରେ 4 ଏମିତି ରୋ ଥାଏ, ଗୋଟେ ଗୋଟେ 3-3-3-9ଟା ମଧ୍ୟ ସିଟ୍ ଥାଏ ଗୋଟେ ରୋରେ। ତ ସେ ଯେଉଁ ବାହାରିଥିଲୁ ଆମେ ସିଙ୍ଗାପୁର ଏୟାରଲାଇନ୍ସରେ ଆସୁଥିଲୁ, ତ ସିଙ୍ଗାପୁରରେ ଗୋଟେ ହଲ୍ଟ, ତା'ପରେ ସିଙ୍ଗାପୁରରୁ ବମ୍ବେ, ମୋର ମାନେ ସାନ୍ ଫ୍ରାନ୍ସିସ୍କୋ ଏୟାରପୋର୍ଟରୁ ସିଙ୍ଗାପୁର, ସିଙ୍ଗାପୁରରୁ ହେଉଛି ବମ୍ବେ, ମୋର ଏଇ ଫ୍ଲାଇଟ୍ ଥିଲା। ତା'ପରେ ବମ୍ବେରୁ ପୁଣି ଥରେ ମୁଁ ଭୁବନେଶ୍ୱର ଆସିବି, ଭୁବନେଶ୍ୱରରୁ ପୁରୀ, ଏଇ ମାନେ ପ୍ଲାନ୍ କରିକି ଆସିଥିଲି। କିନ୍ତୁ ଛୋଟ ପିଲା ଆପଣମାନେ ଜାଣିଥିବେ, ସିଏ ପ୍ରଥମ ଥର ପାଇଁ ଫ୍ଲାଇଟ୍ ମାନେ ଟ୍ରାଭେଲ୍ କରୁଛି, ତ ତା'ର ମାନେ ତା'ପରେ ସାରାର ବହୁତ ଗ୍ୟାସ୍ ବି ହେଇଥିଲା ହେଉଥିଲା, ତ ଏମିତି କାନ୍ଦ କଟା କି କାଁ ପୁଁ ପାଁ କରିକି ସେ ଆସୁଥିଲା, ତା'ର ଖିଆପିଆ ମାନେ ଖାଇବାପିଆ ରଖିଥିଲି, ମୁଁ ଜାଣିଥିଲି, ମୁଁ ପୁରା ବ୍ୟସ୍ତ ସେଥିରେ। ତ ମୁଁ କହିକି ଗୋଟେ ଏଇ ଯେଉଁ ଏପଟ ସାଇଡ଼୍ରେ ମୋର ଗୋଟେ ସିଟ୍ ଥିଲା, ମାନେ 3ଟା ସିଟ୍ରୁ 2ଟା ତ ମୋର ଗୋଟେ ସାରାର ଗୋଟେ, ତା'ର ବ୍ୟାସିନେଟ୍ ତାକୁ ମିଳିଯାଇଥିଲା, ବ୍ୟାସିନେଟ୍ରେ ଶୋଉଥିଲା, ଗୋଟେ ସିଟ୍ ମୋର ଖାଲି ଥିଲା, ମାନେ ତା ସିଟ୍ଟା ଯେଉଁଟା ଆମେ ବୁକ୍ କରିଥିଲୁ, ଆଉ ଗୋଟେ ସିଟ୍ ବି ଖାଲି ଥିଲା। ସେଠି ଗୋଟେ ବୁଢ଼ା ଲୋକ ଜଣେ ଚଢ଼ିଥିଲେ ଆମ ସହିତ ସାନ୍ ଫ୍ରାନ୍ସିସ୍କୋରୁ, କିନ୍ତୁ ଇଏ ବୋଧେ ଟିକେ କେଁ କେଁ ହେଲା, ତାଙ୍କୁ ଭଲ ଲାଗିଲାନି, ସେ ସିଟ୍ ଚେଞ୍ଜ କରିଦେଲେ, ସେ ବୁଢ଼ା ଲୋକ ଜଣଙ୍କ, ସେ ଏୟାର ହୋଷ୍ଟେସ୍କୁ କହିକି ଚେଞ୍ଜ କରିଦେଲେ, ସିଏ ତାଙ୍କର କେଉଁଠି ପଛରେ ଯାଇକି ବସିଲେ ବୋଧେ। ତ ଆମକୁ ପୁରା ମା ଝିଅଙ୍କୁ 3ଟା ଯାକ ସିଟ୍ ମିଳିଗଲା। ମୁଁ କହିଲି ହଉ, ସେ ଗୋଟେ ଦୃଷ୍ଟିରୁ ଭଲ ହେଲା, ତାକୁ ସେଇଠି ମାନେ ବ୍ୟାସିନେଟ୍ରେ କେତେବେଳେ ଶୁଆଇ ଦେଉଥାଏ, ସେଠି କେତେବେଳେ 2ଟା ସିଟ୍ ଯୋଗୁଁ ତା ହାତଟା ହ୍ୟାଣ୍ଡରେଷ୍ଟା କାଢି ଦେଇକି ତାକୁ ସେଠି ଶୁଆଇ ଦେଉଥାଏ, ଏମିତି କରେ। ତ କିଛି ସମୟ ପରେ ଫ୍ଲାଇଟ୍ର 2-3 ଘଣ୍ଟା ପରେ ଆଉ ମାନେ ଇଏ ଲୋକ ଜଣଙ୍କ ଯେଉଁ କହିଲି ଚେଞ୍ଜ କରିଦେଲେ, ସେ ଘଣ୍ଟେ ଘଣ୍ଟେ ପରେ ଚେଞ୍ଜ କରିଦେଲେ। ତା'ପରେ 2-3 ଘଣ୍ଟା ଆମର ଖାଲି ଥିଲା। ତା'ପରେ କ'ଣ ହେଲା ନା, 5-6 ଘଣ୍ଟା ପରେ ଆଉ ଜଣେ ଲୋକ ମାନେ ୟଙ୍ଗ ଲୋକ ଜଣେ ଏମିତି ଲଣ୍ଡା ହେଇକି ସିଏ ଆସିକି ସେଠି ବସିଲେ। ସିଏ କ'ଣ ପାଇଁ ଆସିକି ସେଠି ବସିଲେ ମୁଁ ଜାଣିନି, ସେ ବସିଲେ, ତା'ପରେ ଧୀରେ ଧୀରେ କଥାବାର୍ତ୍ତା, ଏମିତି ଆମେ କ'ଣ ସହଯାତ୍ରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ, ଏମିତି କଥାବାର୍ତ୍ତା ହେଲି, ମୁଁ ତା ଟିକିଏ କଥା ହେଲି କ'ଣ ହେଲି, ତା'ପରେ ସାରାକୁ ଶୁଆଇଲି, ସାରାର କଥାବାର୍ତ୍ତା ମାନେ ସାରାର ଖିଆପିଆ ଏଥିରେ ମୁଁ ବ୍ୟସ୍ତ ଥାଏ। ତ ସେ ସମୟରେ କିଛି ସମୟ ପରେ ସେ ସେଠୁ କ'ଣ କଲେ ନା, ଏୟାର ହୋଷ୍ଟେସ୍କୁ ଡାକିକି ମୋତେ ଗୋଟେ ଜୁସ୍, 2 ଜଣଙ୍କ ପାଇଁ ମାନେ ତାଙ୍କ ନିଜ ପାଇଁ, ମୋ ପାଇଁ ବି ଜୁସ୍ ମଗାଇଲେ। ଆପଣ ଯାହା ବି ମଗାଇ ପାରିବେ ସବୁ, ସେଇଟା ସବୁ ମୁଁ କରିପାରିଥାନ୍ତି, ବଟ୍ ସିଏ ନିଜକୁ ନିଜେ ମାନେ କିଛି ପଇସା ପତ୍ର ଦେବାକୁ ପଡ଼େନି, ଫ୍ଲାଇଟ୍ ଟିକେଟ୍ରେ ସବୁ ଇନକ୍ଲୁଡେଡ଼୍। କିନ୍ତୁ ସିଏ ସବୁ ମଗାମଗ କରିକି ପାଣି ଏକ୍ସଟ୍ରା ଗୋଟେ ତକିଆ ଛୁଆ ପାଇଁ, ଯେ ବ୍ୟାସିନେଟ୍ରେ ତକିଆ ଦେଇନ, ଗୋଟେ ବ୍ୟାସିନେଟ୍ରେ ତକିଆ ଦିଅ, ଏମିତି ସବୁ କରିକି କଲେ। ତ ମୋତେ ଭଲ ଲାଗିଲା, ହଁ ଯାହା କରୁଛନ୍ତି ଯାହା କରୁଛନ୍ତି। ତାପରେ କ'ଣ ହେଲା, କିଛି ସମୟ ପରେ ସିଏ ମାନେ ମୁଁ ଶୋଇପଡ଼ିଥିଲି, ଖାଇବାଟା ମଧ୍ୟ ଆଣିକି ସେମାନେ ରଖିଥାନ୍ତେ, ମାନେ ଏୟାର ହୋଷ୍ଟେସ୍ ମଧ୍ୟ ରଖିଥାନ୍ତା, ମୁଁ ଶୋଇପଡ଼ୁଛି ଯେହେତୁ ମଦର୍ ଆଣ୍ଡ ବେବି ଟ୍ରାଭେଲ୍ କରୁଛନ୍ତି, ସେମାନେ ମାନେ ଟିକିଏ ସ୍ପେଶିଆଲ୍ କେୟାର୍ ବି ନିଅନ୍ତି, ସେଟା ଆଣିକି ଦେଇଥାନ୍ତା। କିନ୍ତୁ ସିଏ ଆଣି ମାନେ ଆଗୁଆ ଆଣିକି ସେପଟ ସାଇଡ଼୍ର ଇଏଟା ଖୋଲିକିନା ରଖିଦେଇଛି ସିଟ୍ରେ, ତୁମ ପାଇଁ ଖାଇବା ରଖିଦେଇଛି ବୋଲି କହିକି। ତା'ପରେ ମୋତେ ଟିକିଏ ମାନେ ଅବାଗିଆ ଲାଗିଲା, ଏତେ କ'ଣ ଗୋଟେ ଜଣେ ଗୋଟେ ମାନେ ଇଏ କରୁଛି, ମାନେ ଗୋଟେ ଲିମିଟ୍ ଥାଏ ସବୁ ଜିନିଷର। ତ ମୁଁ କିଛି ତାକୁ କହିଲିନି ଅବଶ୍ୟ, ତ ମୁଁ କିନ୍ତୁ ମୋର ଥିଲି, ମୋର କାମରେ ଥିଲି। ତା'ପରେ
ଗୋଟେ ଏୟାର ହୋଷ୍ଟେସ୍କୁ ମୁଁ ଡାକିକି ମଧ୍ୟ ଯେତେବେଳେ ଟଏଲେଟ୍ ଗଲି ତାକୁ ଡାକିଲି ସାରାକୁ ଧରିବା ପାଇଁ, ତ ଇଏ ନିଜକୁ ନିଜେ ବାବୁ ଉଠିକିରି କହିଲେ ନା ନାଇଁ ମୁଁ ଧରିଦେବି ମୋ ଛୁଆଟା ତ ଧରିଦେବି, ଇଟ୍ସ ମାଇ ବେବି ଆଇ କ୍ୟାନ୍ ଟେକ୍ କେୟାର ଅଫ୍ ହର୍ ଏମିତି କହିଲେ। ମୁଁ ସେଠୁ କହିଲି ଇଏ କ'ଣ କହୁଛୁ ମାଇ ବେବି ବୋଲିକି, ମୁଁ କହିଲି ନାଇଁ ନାଇଁ ସିଏ ଏୟାର ହୋଷ୍ଟେସ୍କୁ ଦେଇକି ଯିବି ମୁଁ, ମୋତେ ଏମିତି ଭଲ ଲାଗିଲାନି। ମୁଁ କହିଲି ସିଏ ଗୋଟେ କ'ଣ ଏମିତି କରୁଛି ମ, ତାପରେ ଏୟାର ହୋଷ୍ଟେସ୍କୁ ଡାକିକି ମୁଁ ତାକୁ ସାରାକୁ ଦେଇକି ଗଲି, କିନ୍ତୁ ସିଏ ଏମିତି କଲା। ତାପରେ ସେ ଏୟାର ହୋଷ୍ଟେସ୍ ଯିଏ ସାରାକୁ ଧରିଥିଲା ତାକୁ ହିଁ ମୁଁ କହିଲି ଯେ ଏ ଲୋକଟା କେଉଁଠୁ ଆସିଲା, ଇଏ କାହିଁକି ଏମିତି ଆସିକି ମୋ ପାଖରେ ବସିଛି, ଆଉ ମୋତେ ଏତେ ମୋତେ ଭଲ ଲାଗୁନି, ଫିଲ୍ ଆଇ ଆମ୍ ନଟ୍ ଫିଲିଂ ଗୁଡ୍। ତାକୁ କହିଲି ଯେଉଁ ସେ କହିଲା ସେ ତ ତମ ସିଟ୍ ପାସେଞ୍ଜର ସହିତ ସିଟ୍ ଏକ୍ସଚେଞ୍ଜ କରିଛି ଆଉ ଆମେ କିଛି କରିପାରିବୁନି, ତମେ ନହେଲେ ପଛକୁ ଯିବାକୁ ପଡ଼ିବ, ବ୍ୟାସିନେଟ୍ ତମକୁ ଆଉ ମିଳିବନି। ମୁଁ କହିଲି ହଉ ଛାଡ଼ ସିଙ୍ଗାପୁର ଯାଇ ତ କେମିତି କ'ଣ କରିକି ମ୍ୟାନେଜ୍ କରିକି ପଳାଇବା ଆଉ। ତାପରେ କିଛି ସମୟ ପରେ ସିଏ ସେଠୁ ସିଙ୍ଗାପୁର ଯେତେବେଳେ ଆମେ ଲ୍ୟାଣ୍ଡିଂର ଟାଇମ୍ ହେଲା ମାନେ ଆଉ ଘଣ୍ଟେ ଘଣ୍ଟେ ଥିଲା, ସେମାନେ ଦେଇଦିଅନ୍ତି ଯେଉଁ ଏମିତି ପେପର୍ରେ ଦିଅନ୍ତି ଗୋଟେ ଲେଖିବା ପାଇଁ ଯେ ଯେଉଁ ଆପଣ ଆନାଉନ୍ସ କରିବେ କ'ଣ କ'ଣ ଆପଣ ମାନେ ଲେଖିବେ ଯେ କ'ଣ କ'ଣ ଆପଣ ନେଇକି ଯାଉଛନ୍ତି, ମାନେ କିଛି କିଛି ଜିନିଷ ରେଷ୍ଟ୍ରିକ୍ଟେଡ଼ ଥାଏ ଯେମିତି ଆପଣ ମଞ୍ଜି ନେଇପାରିବେନି କିଛି ଏ ଦେଶରୁ ସେ ଦେଶକୁ, ଆଉ କ'ଣ କ'ଣ ସବୁ କ'ଣ ନେଉଛନ୍ତି ଆମେ ସେଇଟା କିନ୍ତୁ କ'ଣ ମାନେ ଇମିଗ୍ରେସନ୍ ପାଇଁ ଦରକାର ହୁଏ ସେଇଟା, ସେଇଟା ଆପଣ ଯେଉଁଠି ଲ୍ୟାଣ୍ଡ କରିବେ ସେଠି ଆପଣଙ୍କୁ ଦେବାକୁ ପଡ଼ିବ, ମାନେ ଯେମିତି ଆମେ ଇଣ୍ଡିଆରେ ଲ୍ୟାଣ୍ଡ କରିବୁ ଆମକୁ ସେଇଟା ଦରକାର, ତ ସିଙ୍ଗାପୁରରେ ଆମକୁ ଦରକାର ନାହିଁ ସେଇଟା। ମୁଁ କହିଲି ମୁଁ ସେଇଟା କରିବିନି, କିନ୍ତୁ ସିଏ କିନ୍ତୁ କହିଲା ଯେ ନା ଏଇଠି ମୁଁ ଭରିଦେବି ସମସ୍ତଙ୍କର, ତୁମ ନାଁ ଡେଟ୍ ଅଫ୍ ବାର୍ଥ କହିଦିଅ, ଆମେ ଏଇଠି ଟିକେ ବୁଲିବା, ଝିଅକୁ ଟିକେ ବୁଲିବା ସିଙ୍ଗାପୁର, ତାପରେ ତୁମେ ଆଉ ଗୋଟେ ଫ୍ଲାଇଟ୍ରେ ପଳାଇବ ନହେଲେ, ଆଉ ଏଥିରେ କ'ଣ ଅଛି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ବୁଲିକି ଆସିଲେ କ'ଣ ଅସୁବିଧା, ତୁମର ପୁରା 3-4 ଘଣ୍ଟା ଲେ ଓଭର ବୋଲି ତୁମେ କହୁଥିଲ। ମୁଁ କହିଲି କି କଥା ମୋର ଦରକାର ନାହିଁ, ଆଇ ରିଅଲି ଡୋଣ୍ଟ ୱାଣ୍ଟ ଟୁ ଗୋ ୱିଥ୍ ୟୁ, ମାନେ କି କଥା। ତାପରେ ମାନେ ମୋତେ ହଠାତ୍ କିନା ଷ୍ଟ୍ରାଇକ୍ କଲା, ଇଏ କାହିଁକି ମୋତେ କହୁଛି ଏଠି ଓହ୍ଲେଇକିନା ତା ସାଙ୍ଗେ ଯାଇକିନା ବୁଲଣ ମାରିବି ମୁଁ ତା ସାଙ୍ଗେ, ଏଇଟା କି କଥା ଗୋଟେ। ତାପରେ ମୁଁ ତାକୁ କହିଲି ମୋତେ ତୁମର କଥାବାର୍ତ୍ତା ଭଲ ଲାଗୁନି, ତୁମେ ସିଟ୍ ଚେଞ୍ଜ କର ଯାଅ, ମୁଁ ଏଇନା ମୁଁ କହିବି ସେ ଏୟାର ହୋଷ୍ଟେସ୍କୁ ଯେ ତୁମେ ଏଠୁ ଯାଅ। ସେଠୁ ଏୟାର ହୋଷ୍ଟେସ୍ ଯେମିତି ଆସିଲା ସେ କହିଲା ଯେ ମୁଁ ହେଉଛି ମାନେ ମୁଁ ହେଉଛି ତା ସି ଇଜ୍ ମାଇ ୱାଇଫ୍ ଆଣ୍ଡ କିଡ଼, ଆଉ ତା'ର ସେ ରାଗିକି ଏମିତି କରୁଛି, ଆଉ ଆମେ ଏଠି ସିଙ୍ଗାପୁରରେ ଏଇନେ ଓହ୍ଲେଇବୁ। ମୁଁ କହିଲି ନା ସେ ମୋର ହଜବ୍ୟାଣ୍ଡ ନୁହଁ। ତା'ପରେ ସେ କହିଲା କି କଥା, ୟାର ଟିକେ ମୁଣ୍ଡ ଟିକେ ଖରାପ ଅଛି, ମାନେ ମୋର ମୁଣ୍ଡଟା ଖରାପ ଅଛି ବୋଲିକି, ସି ଇଜ୍ ଲିଟିଲ୍ ବିଟ୍ ଆନୟଡ଼୍ ଆଣ୍ଡ ସମଟାଇମ୍ସ ସି ଫର୍ଗେଟ୍ ଥିଙ୍ଗସ୍, ମାନେ ମୋତେ ମୁଁ ପୁରା ପାଗଳ ଭଳିଆ ଲାଗିଲା, ମୋତେ କହିଲି କ'ଣ କଥାବାର୍ତ୍ତା କରୁଛି। ତା'ପରେ ଯଦି ଏମିତି ନ ହୋଇଥାନ୍ତା ସେ ଗୋଟେ ବ୍ୟାଗ୍ ବାହାର କରିକି ତା ଦେହରୁ 2 ଖେଳନା ବାହାର କରିକି, ମାନେ ଗୋଟେ ଖେଳନା ଥିଲା ସେ ବ୍ୟାଗ୍ରେ, ପୁଣି ଏଇଟା ବା ଆମ ଝିଅର ଖେଳନା, ସିଏ ଏମିତି କହୁଛି, ମାନେ ମୋତେ ଲାଗିଲା ଯେ ସିଏ ଗୋଟେ ମାନେ କ'ଣ ମୋତେ ଟ୍ରାପ୍ କରିଛି ବହୁତ ସମୟରୁ, ଯେ ଏମିତି ଇଏ ଏକଲା ଟ୍ରାଭେଲ୍ କରୁଛି। ଆଉ ଆପଣମାନେ ଭାବିପାରୁଥିବେ ଯଦି ଗୋଟେ ମା ପିଲା ସମସ୍ତେ ଏମିତି ଫ୍ୟାମିଲି ହେଇକି ଟ୍ରାଭେଲ୍ କରିବ, କ'ଣ ଡ୍ରଗ୍ସ ଫ୍ରଗ୍ସ ହେଇଥିବ କି କ'ଣ ଗୋଟେ ହେଇଥିବ ବୋଧେ, କ'ଣ ଗୋଟେ ମୋ ସହିତ ମାନେ ଆରାମସେ ପଳାଇବ ପିଲା ଇଏ କରିକି ଜିନିଷ କରିକି, ସେମାନେ ତ ବେଶୀ ଚେକ୍ ମାନେ ଟିକିଏ କମ୍ ମାନେ ରିହାତି ଦିଅନ୍ତି ନା, ଯାହା ହେଲେ ମା ଛୋଟ ଛୁଆ ସହିତ ଟ୍ରାଭେଲ୍ କରୁଛି ଯଦି, ମତଲବ ଯେ ସେଇ ଟାଇପ୍ର କିଛି ହେଇଥିବ କି କ'ଣ। ମୁଁ ଯେମିତି ତାକୁ କହିଲି ସେମାନେ ସବୁ ଏୟାର ହୋଷ୍ଟେସ୍ ଇଏ ସେ ସମସ୍ତଙ୍କୁ ଡାକିଲୁ, ସେମାନେ କହିଲେ ସିଏ ବି ଦେଖିଛନ୍ତି ଯେ ଆମେ ସାଥି ହେଇକି ବସିଛୁ ଏତେ ସମୟ ହେଲାଣି, ସେମାନେ କିଛି ଜାଣିପାରୁନାହାନ୍ତି କ'ଣ କରିବେ ବୋଲିକି। ତା'ପରେ ମୁଁ କହିଲି ନାଇଁ ମୁଁ ଫେସବୁକ୍ ଲଗ୍ଇନ୍ କରିବି, ଏବେ ଦେଖିବା ମୋର ହଜବ୍ୟାଣ୍ଡ କିଏ ମୋର ଇଏ କିଏ, ମୁଁ ୟାଙ୍କର ନାଁ ଆମ ଘର କେଉଁଠି ୟୁଏସ୍ରେ ସେଇଟା ସବୁ କହିଲି। ତାପରେ ସିଏ ମାନେ ଏମିତି ମୁହଁ କରୁଥିଲେ ଯେମିତି ମାନେ ସେ ମାନେ ସବୁ ମୁଁ ଏମିତି ଇଏ କରୁଛି ମାନେ ମନଗଢ଼ନ କଥା ସବୁ ବନେଇକି କହୁଛି, ମାନେ ସେ ଟାଇମ୍ଟା ମୋର ମାନେ ଏତେ ଜୋରେ ଛାତି ଧକଧକ ହେଉଥାଏ, ମୋତେ ଏତେ ଡର ଲାଗୁଥାଏ, ଭାବିପାରିବିନି। ମାନେ ମୁଁ ସେତେବେଳେ ଭାବୁଛି ଯଦି ମନେକର ମୁଁ ଟିକିଏ ଆକ୍ଟିଭ୍ ହେଇକି ଏସବୁ କରିନଥାନ୍ତି, ମାନେ ଫେସବୁକ୍ ଲଗ୍ଇନ୍ କରିକି ଯେତେବେଳେ ମୁଁ ଦେଖେଇଲି, ମୁଁ କହିଲି ଦେଖନ୍ତୁ ଗୋଟେ ମାନେ ମାସର ଆକାଉଣ୍ଟ ନୁହେଁ, ଏଇଟା ମୋର 1.5-2 ବର୍ଷର ଆକାଉଣ୍ଟ, ମୋ ଝିଅ ଏବେ ଜନ୍ମ ହେଇଛି, ମୋ ହଜବ୍ୟାଣ୍ଡ ଇଏ ଆଉ ଏମିତି ଇଏ ଲୋକଟା ତାକୁ ସାଙ୍ଗେ ସାଙ୍ଗେ ଧରା ହେଇଗଲା, ତାକୁ ବାନ୍ଧିଦେଲେ ପଛଆଡ଼େ ନେଇକିନା ତାକୁ ରଖିଲେ। ମୁଁ କହିଲି କ'ଣ ମାନେ ଏମିତି ଜିନିଷ କିଛି ନେଉଛି ସେ ଟ୍ରାଭେଲ୍ କରୁଛି ଯେଉଁଟାରେ କି ମାନେ ଇଲିଗାଲ୍ ଜିନିଷ ବୋଧେ, ଆପଣ ଭାବନ୍ତୁ ଯଦି ସେ ସମୟରେ ଏମିତି ହେଇଥାନ୍ତା କିଛି, ମାନେ ଯଦି ଟିକିଏ ସତର୍କ ନ ରହିବେ କିଛି ବି ଆପଣଙ୍କ ସାଙ୍ଗେ ହେଇପାରିବ। ସେ ଜିନିଷଟା ମୁଁ ମନେ ପକାଇଲେ ମାନେ ଛୋଟ ଛୁଆ ସହିତ ଟିକିଏ ଯଦି ଏମିତି ହେଇଥାନ୍ତା କି ହଁ ମୁଁ ତାକୁ କହିଥାନ୍ତି ହଁ ହଁ ଠିକ୍ ଅଛି ମୁଁ ଟିକିଏ ହେଲ୍ପ କରିଦେବି, ସେ ମୋତେ ଫାଷ୍ଟ ମୋତେ ଟ୍ରାଏ ବି କରିଥିଲା ଯେ ହେଲ୍ପ ଟିକିଏ କର, ଆଉ ମୋର ବହୁତ ଗୁଡ଼ିଏ ଲଗେଜ୍ ଅଛି, ଆମେ ଯିବା ଆସିବା ମାନେ ସୁବିଧା ହେବ, ମୋର ଇମିଗ୍ରେସନ୍ ଚେକ୍ ହେଇସାରିଲା ପରେ ତମେ ଭିତରକୁ ପଶିଯିବ, ଆଉ କ'ଣ ମୁଁ ତମକୁ କେତେ ହେଲ୍ପ କଲି ତମେ ମୋତେ ଏମିତି କରିବନି, ମୋତେ ଏମିତି ସେ କହିଛି ମଧ୍ୟ, ମୋର ସେ କଥାଗୁଡ଼ା ସବୁ ମନେ ପଡ଼ୁଛି। କିନ୍ତୁ ୟାଙ୍କୁ ମୁଁ ଏସବୁ କଥା ଯେତେବେଳେ କହିଲି, ଏମାନେ କହିଲେ ଭଗବାନ ମାନେ କେମିତି ମାନେ ବଞ୍ଚି ହେଇଛୁ, ମାନେ ଏକୁଟିଆ ଟ୍ରାଭେଲ୍ କଲାବେଳକୁ ସେଥିପାଇଁ ସବୁବେଳେ ଜିନିଷଟା ମନେ ରଖିବେ ଯେ କିଏ ଯଦି ସାହାଯ୍ୟ କରୁଛି ଇଏ କରୁଛି, ଆପଣ କିନ୍ତୁ ଦେଖି ଚାହିଁକି କାହାଠୁ ସାହାଯ୍ୟ ନେବେ କାହାଠୁ ଇଏ କରିବେ, ଏସବୁ ଜିନିଷରୁ ଆପଣ ବହୁତ କଥା ଶିଖନ୍ତି। ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରୁଛି ଯେ ଯେତେବେଳେ ଏକଲା ଟ୍ରାଭେଲ୍ କରୁଛନ୍ତି କ'ଣ କରୁଛନ୍ତି ଆପଣ ସତର୍କ ରହିବେ। ଆଉ ତାପରେ ଆଜିର ଭିଡ଼ିଓର ଟାଇଟେଲ୍କୁ ଆସିବା ଯେ କ'ଣ ପାଇଁ ମୁଁ ଏମିତି ପୁରୀ କଥା କହୁଛି। ପୁରୀ ରଥ ପାଇଁ ଆମେ ବହୁତ ବହୁତ ମାନେ ଭାବିପାରୁଥିବେ, ସଂସାର ଯାକର ସମସ୍ତ ଲୋକ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମାନେ ବ୍ୟାକୁଳ, କେମିତି ହେବ ଆମେ ଆସିବୁ। ଆମେ ପ୍ରାୟ ସମୟରେ ରଥଯାତ୍ରା ଟାଇମ୍ରେ ଆସୁ, ଛୁଆ ଛୋଟ ଥିଲାବେଳେ ଟିକିଏ ଶୀତଦିନେ ଆସୁଥିଲି ମୁଁ ନଭେମ୍ବର ଡିସେମ୍ବର ମାସରେ, ନହେଲେ ସେତେବେଳେ ମଧ୍ୟ ଆମେ ଯେତେବେଳେ ଟ୍ରାଭେଲ୍ କରୁ ରଥଯାତ୍ରା ଟାଇମ୍ରେ ଆସୁ। ସମସ୍ତେ ଏମିତି ଛୁଟି ନେଇକି ମଧ୍ୟ ଆସିପାରିବେ, ଦିଅର ହରିକା ସମସ୍ତେ ଆସୁଥିଲେ, ମାନେ ମୁଁ କହୁଛି
ଯେତେ ବର୍ଷର କଥା କହିଲେଣି, 12-14 ବର୍ଷ ହେଲାଣି, ସମସ୍ତେ ଆସନ୍ତି, ଆମେ ଆସିଲେ ଘରକୁ ବହୁତ ଗୋଟେ ଘରେ ଗହଳି ହୁଏ, ଖୁସି ହୁଏ, ଆମେ ସମସ୍ତେ ଖୁସି ହଉ, ମାନେ ଟିକେ ଘରକୁ ମଧ୍ୟ ବାପା ଘରକୁ ମଧ୍ୟ ଯାଏ ଟାଇମ୍ ଦେଖିକି ଆସିଲେ, ଏଇ ସମର ଭ୍ୟାକେସନ୍ରେ ସମସ୍ତେ ଟିକେ ଫ୍ରି ଥାନ୍ତି, ଭାଇ ଭଉଣୀ ଦେଖା ହୁଏ। କିନ୍ତୁ ଲାଷ୍ଟ ଥର 2020ରେ ଯେତେବେଳେ ଆସିଥିଲି, ମୁଁ ଆପଣମାନଙ୍କୁ କହିଥିଲି ଯେ କେମିତି ସେ ରଥଯାତ୍ରା ବେଳେ ଏଇ ଭିଡ଼ିଓ କଣ୍ଟେଣ୍ଟ କରିବି ବୋଲିକି ମୁଁ ଫୋନ୍ ନେଇକି ଯାଇଥିଲି। ଏତେ ଗହଳି ଯେ ମାନେ ମୁଁ ଜାଣିପାରୁଛି, ମାନେ ସେ ମାନେ ମୋର ବ୍ୟାଗ୍ରୁ କାଢ଼ିକିନା ପଇସାଟା ନେଉଛି, ମୁଁ ହାତରେ ଆମର ଗୋଟେ ହାତ ଏମିତି ବନ୍ଧି ହେଇଯାଇଛି, ମାନେ ଏତେ ଲୋକ ଅଛନ୍ତି, ମୁଁ କାଢ଼ିପାରୁନି, କାଢ଼ିକିନା ତାକୁ ଧରିପାରୁନି ହାତଟା, ଆଉ ଗୋଟେ ହାତରେ ସିଆକୁ ଧରିଥିଲି, ମୁଁ ଏପଟେ ହାତରେ ଏମିତି ସିଆକୁ ଧରିଥିଲି। ସେଥିପାଇଁ ପିଲାମାନଙ୍କୁ ନେଇକି ଯିବାଟା, ମାନେ ମୁଁ ଯଦି ସେତିକି ଆପଣ ଇଏ ଅଛନ୍ତି ସକ୍ଷମ ପିଲାଙ୍କୁ ନେଇକି ଯିବେ, ନହେଲେ ନେବେନି, ପିଲା ହଜିଯିବାର ବହୁତ ଚାନ୍ସେସ୍, ସେ ସିଆଟା ଆଗକୁ ପଳେଇଯାଉଛି, ମାନେ ଛୋଟ ପିଲା ନା, ଚିପି ହେଇଯାଉଛି, ମୋତେ ହାତରେ ଧରିଛି, ସେ ହାତରେ ତାକୁ ଛାଡ଼ି ଦେଇକି ମୁଁ ଏଇଟା ଧରିଦେବି ବୋଲି ଭାବିଲି ମାନେ ପର୍ସଟାକୁ, କିନ୍ତୁ ମାନେ ଚୋରିଟାକୁ ରୋକିଦେବି ବୋଲିକି, କିନ୍ତୁ ସେ 4-5 ହଜାର ଟଙ୍କା ହିଁ ଥିଲା, କିନ୍ତୁ ସିଉଟାକୁ ଛାଡ଼ିଦେଲେ କାଳେ କୁଆଡ଼େ ପଳେଇବ, ମୋ ଝିଅ ହଜିଯିବ ବୋଲିକି ମୁଁ ଆଉ ଛାଡ଼ ସେ ପଇସା ବୋଲି କହିକି ସେ ଫୋନ୍ଟା କିନ୍ତୁ ମୋର ଛାଡ଼ିଦେଇଥିଲା। ମମି କିନ୍ତୁ ସବୁବେଳେ ସେ କଥାଟା କହେ ଯେ ଫୋନ୍ଟା ଯଦି ନେଇଯାଇଥାନ୍ତା ଆଉ ପଇସା ଛାଡ଼ିଦେଇକି, ପଇସା ଫୋନ୍ ଦୁଇଟା ଯଦି ନେଇଯାଇଥାନ୍ତା, ମୁଁ କହିଲି ହଁ ହଉ ଯାହା ହେଇଥାନ୍ତା ହେଇଥାନ୍ତା, ମୋ ଝିଅଟା ତ ଇଏ ମାନେ ହଜିଯାଇଥାନ୍ତା କାଳେ। ଆମେ ସମସ୍ତେ ପୁଣି ଯାଇଥିଲୁ, ମାନି ମୁଁ, ମାନ୍ୟ ହେଉଛି ମୋ ଯା, ଆପଣମାନେ ଯଦି ଗତଥର ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୋ ମା ଆସିଥିଲା ସିଏ ପୁରୀ ରଥଯାତ୍ରା ଦେଖିବା ପାଇଁ, ଏ ଦୁଇ ଭାଇ ଯାକ ପ୍ରଭାତ ଯାଇଥିଲେ, ଇଏ ଯାଇଥିଲେ, ଟିକା ଯାଇଥିଲେ, ତିନି ଭାଇ ଯାକ ଯାଇଥିଲେ, ଛୋଟୁ ମଧ୍ୟ ଯାଇଥିଲେ। ତ ସମସ୍ତେ ମାନେ 4ଟା ଦିଅର ଭୁଟ ଆସିନଥିଲେ, ସମସ୍ତେ ଆମେ ଯାଇଥିଲୁ। ତ ସେଥରକ ସିଉର ହାତଟା ଛାଡ଼ିଦେଲେ ସେ ହଜିଯିବ ମୋ ଝିଅଟା ବୋଲି ଭାବିକି ସେ ପଇସା ପଛେ ନଉ ସେମିତି ସେମିତି ହେଇକି ପଳେଇ ଆସିଥିଲୁ। ଆଉ ସେ କଥାଟାକୁ ମୁଁ ଏତେ ମାନେ ଏତେ ଇଏରେ ନେଇନଥିଲି, ହଁ ଯାହା ପଇସା ଗଲା ଗଲା ଏମିତି ଭାବିକି ଆଉ ନେଇନଥିଲି, ଯିବାର ଥିଲା ବୋଲି ମାନେ ପଇସା ଯିବାର ଥିଲା ଗଲା ଏମିତି ଭାବିଥିଲି। କିନ୍ତୁ ମୁଁ ଏଇ ଜିନିଷଟା ବୁଝିପାରିନି ଯେ ପଇସା ପତ୍ର ନ ନେଇ ଗଲେ ସେଠି ଯେଉଁ ମେଳା ଯାତ୍ରା ଯାହା ଯେଉଁ ହେବ, ଦୀପଟିକି ବସେଇବ, ସେଗୁଡ଼ା ସବୁ କେମିତି କରିବ ତାହେଲେ, ଛାଡ଼ ସେ କଥା। ଏଥରକ କ'ଣ ହେଲା, ସେମିତି ବହୁ ଖୁସିରେ ଗଲୁ, ଜଗନ୍ନାଥଙ୍କର ଦର୍ଶନ ହେଲା। ଆଉ ଏଇଥିପାଇଁ ମୁଁ ପ୍ରକୃତ କଥା ହେଲା, ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି ଇଣ୍ଡିଆ ଆସିଲିଣି, ଆଉ ରଥଯାତ୍ରା ଭିଡ଼ିଓଟା ମୁଁ ବାହୁଡ଼ା ଯାତ୍ରା ପରେ କାହିଁ ପକେଇଲି, ମାନେ ଏତେ 10 ଦିନର ଗ୍ୟାପ୍ଟା କାହିଁକି ହେଲା। ଆଉ ସେଇ ଜିନିଷ ପାଇଁ ବହୁତ ଜଣ ମୋତେ ମେସେଜ୍ କରିଥିଲେ, ଦିଦି କ'ଣ ଆପଣ ଏତେ ବ୍ୟସ୍ତ ହେଇଗଲେ, ମେସେଜ୍ ମାନେ ଭିଡ଼ିଓ ଏଡ଼ିଟ୍ କରିପାରୁନାହାନ୍ତି, ସେଥିପାଇଁ ପକାଉନାହାନ୍ତି, ଟିକେ କରନ୍ତୁ, ଚେଷ୍ଟା କରନ୍ତୁ। ଆଉ ମୁଁ ବି ବୁଝିପାରୁଛି, ଗୋଟେ ରେଗୁଲାରିଟି ରହିବା କଥା, ମାନେ ସେଇଟା ମୋର ମାନେ ଗୋଟେ ଯାହା ହେଲେ ମଧ୍ୟ ଆପଣମାନଙ୍କ ପାଇଁ ସେଇଟା ମୋତେ କରିବା ଦରକାର, କାହିଁକିନା ଗୋଟେ ରେଗୁଲାରିଟି ରହିଲେ ଟିକେ ଇଣ୍ଟରେଷ୍ଟ ବି ଆସେ। ଏତେ ଦିନ ମଝିରେ ଗ୍ୟାପ୍, ଆଉ ଏଇ ଯେଉଁ ଏତେ ଗ୍ୟାପ୍ ହେଇଛି ମଝିରେ, ସେଇଥିପାଇଁ ଯେ ମୁଁ ବହୁତ ମାନେ ମନଟା ପୁରା ଖରାପ ହେଇଥିଲା। ଆପଣ ଯେତେବେଳେ ଖୁସି ଥାନ୍ତି ଭିଡ଼ିଓ କରିବେ, ଆପଣ ମୋତେ ଟେନସନ୍ ହେଇଯିବେ, ଆପଣଙ୍କୁ ଭଲ ନ ଲାଗିବ, ଏତେ କଷ୍ଟ କରି କରୁଥିବେ, ତା'ପରେ ଗୋଟେ ଅସୁବିଧା ହେଇଯିବ, ତାହେଲେ ଇଚ୍ଛା ବି ହିଁ ହୁଏନି। ତ ପ୍ରକୃତ କଥା ହେଲା, ଏତେ ଦିନ ଯେଉଁ ମଝିରେ ଗ୍ୟାପ୍ ନେଇଯାଇଥିଲି, ପକେଇ ପାରୁନଥିଲି, ତା'ର କାରଣଟା ଏଇଆ ଯେ ରଥଯାତ୍ରା ଭିଡ଼ିଓଟା ବାହୁଡ଼ାଯାତ୍ରା ପରେ ପକେଇଲି, କାରଣ ଗୋଟେ ବହୁତ ବଡ଼ ଜିନିଷଟେ ପୁଣି ଥରେ ମୁଁ ହଜେଇ ଦେଇଛି। ରଥଯାତ୍ରା ଦିନ ମୋ ମୋବାଇଲ୍ଟା ନେଇନଥିଲି, ୟାଙ୍କ ମୋବାଇଲ୍ରେ ମୁଁ ଯାହା ସୁଟିଂ କରିଥିଲି, ଭାବିଲି ନାଇଁ ରଥଯାତ୍ରା ନେବିନି, ସେଥର କେମିତି ହଇରାଣ ହେଇଥିଲି ମୁଁ, ମାନେ ଯଦି ବାଇଚାନ୍ସ ମୋବାଇଲ୍ଟା ନେଇଯାଇଥାନ୍ତା, କିନ୍ତୁ ଏଇ ଯେଉଁ ଭାବନ୍ତିନି ଆପଣ, ଯଦି ନେଇଯାଇଥାନ୍ତା ସେଇ ଜିନିଷଟା ପୁଣିଥରେ ଏଇଥରକ ହେଇଯାଇଛି। ମୁଁ ପଲ୍ଲିଶ୍ରୀ ମେଳା ଯାଇଥିଲୁ, ଆମେ ସମସ୍ତେ ଖୁସିରେ ପୁରା 8ଟା ବେଳକୁ ମାନେ ସବୁ ଜିନିଷପତ୍ର, ମାନେ ମୁଁ କିଛି ଜିନିଷ ନେଇନଥିଲି, କାଳେ ମାନେ ପର୍ସରୁ ସେମିତି ପଇସା କାଢ଼ିକି ନେଇଯିବ ବୋଲି, ଆଙ୍କୁ ମୋ ପାଖେ 2,500 ଟଙ୍କା ଥିଲା, ମାନେ ଏଇ ପିଲାମାନଙ୍କର ପଇସା ଟିକେ ମୁଁ ରଖିଦେଇଥିଲି, ଯେଉଁଟା ସେଇଟା ମୁଁ ନେଇଯାଇଥିଲି, କାରଣ ପଇସାପତ୍ର କିଛି ଉଠେଇନଥିଲି, ଆମେ ତ ଆସିକି ପହଞ୍ଚିଥିଲୁ ଜଷ୍ଟ, ତା'ପରେ ଭାବିଲି ଯାହା ଫ୍ଲାଇଟ୍ରେ ଯାହା ଖର୍ଚ୍ଚ କରିକି ସବୁ ଆସିଥିଲି, ଆଉ ସେଟଅପ୍ କିନ୍ତୁ କରିଦେଇଥିଲି ଫୋନ୍ରେ, ଗୁଗୁଲ୍ ପେ ଆଉ ସବୁ, ମାନେ କିଛି ଅସୁବିଧା ନହେବ ବୋଲିକି, ସେଥିପାଇଁ କ୍ୟାସ୍ ମୋ ପାଖେ ବେଶୀ ନଥିଲା, ଯାହା 2,500 ଟଙ୍କା ଏଇ ପିଲାଙ୍କୁ ଯେଉଁ ଦେଇଥିଲେ ମମି ମାନୁ ସେଇ ପଇସାଟା ମୋ ପାଖେ ଥିଲା। ମୁଁ କହିଲି ହଉ ସେ ପଇସାଟା ବି କାମରେ ଲାଗିଯିବ, ନେଇଯାଅ, ସେଠି କିଣାକିଣି କ'ଣ ଟିକେ କରିବେ ପିଲାନେ, ଆଉ ୟାଙ୍କୁ ଦେଇଦେଇଥିଲି ମୁଁ, ଆଉ ମୋର ଖାଲି ଫୋନ୍ ରୁମାଲ ଏମିତି କିଛି ନେଇକିନା ମୁଁ ଯାଇଥିଲି। ତା'ପରେ ଘଣ୍ଟେ ଘଣ୍ଟେ ଆମେ ବୁଲିଛୁ, ମାନେ ବହୁ ଖୁସିରେ ମୁଁ ବୁଲିଛି, ଫୋନ୍ରେ ମାନେ ସୁଟିଂ ବି କରିଛି, ଆଉ ଇଏ ସେ ଯେଉଁ ଆଚାର ପାମ୍ପଡ଼ କିଛି କିଣିଛୁ, ଯାହା ମାନେ ଯାହା ଯେମିତି ଜିନିଷ ମୋତେ ପଲ୍ଲିଶ୍ରୀ ମେଳାରେ ବୁଲିବାକୁ ଭଲ ଲାଗେ, କାରଣ ମୁଁ ଝିଅ ଦିନରୁ ମାନେ ଗ୍ରାଜୁଏସନ୍ କଲାବେଳେ ମଧ୍ୟ ମୁଁ ପୁରୀରେ ଗ୍ରାଜୁଏସନ୍ କରିଥିଲି, ତେଣୁ ସେତେବେଳଠୁ ମାନେ ରଥଯାତ୍ରା ଦେଖିବା ଆଉ ଏମିତି ପଲ୍ଲିଶ୍ରୀ ମେଳା ବୁଲିବାଟା ମୋର ଗୋଟେ ମାନେ ସଉକ, ମାନେ ସବୁ ସାଙ୍ଗସାଥି ମିଳି ହେଇକି ଯାଉ, ତ ମୁଁ ଏତେ ଖୁସିରେ ଯାଇଥିଲି। କିନ୍ତୁ ଘଣ୍ଟେ ଘଣ୍ଟେ ହେଇଛି, 9:11 ଠିକ୍ ଟାଇମ୍ରେ କ'ଣ ହେଲା, ଗୋଟେ ବ୍ଲାଉଜ୍ ଦୋକାନକୁ ବସିଥିଲି, ବଙ୍ଗାଳୀ ବ୍ଲାଉଜ୍ ଦୋକାନ ବସିଥିଲି, ମାନେ ସେଇଠି ମାନେ ମୁଁ ତ ଏମିତି ଲୋକ ନୁହେଁ ଯେ ଫୋନ୍ଟା ରଖିଦେଇକି ଭୁଲିଯିବି, କାରଣ ମୁଁ ସାଙ୍ଗେ ସାଙ୍ଗେ ହିଁ ଫୋନ୍ଟା ଧରିକିନା ସୁଟିଂ କରିବା, ଫଟୋ ଉଠାଇବା ଏମିତି କରେ, କିନ୍ତୁ ଦେଖନ୍ତୁ ମାନେ ମୁଁ ମାର୍କ କରିପାରିଲିନି, ଏମିତି ମୋ ହାତରୁ ହିଁ କିଏ ଫୋନ୍ଟା ନେଇଗଲା, ମାନେ ମୁଁ ପର୍ସରେ ପୁରେଇକି ମାନେ ଇଏ କରୁଛି, ଦେଖିଲା ବେଳକୁ ମାନେ ଫୋନ୍ଟା ନାହିଁ ଆଉ, ମାନେ ମୁଁ ଜାଣିଛି ଟାଇମ୍ ମଧ୍ୟ କେତେବେଳେ ସେ ନେଇଛି, ମାନେ ଗୋଟେ ମିନିଟ୍ ଭିତରେ ମାନେ ମୁଁ ଜାଣିପାରୁନି କିଏ ନେଲା ଗହଳି ଭିତରେ, ମାନେ ସେଠୁ ଗହଳି କରିଦେଇକି ମାନେ ଗୋଟେ ନେଇଯିବା ମାନେ ଏମିତି ହେଇଗଲା।
ତା'ପରେ ଯେତେ ମୁଁ ଖୋଜିଲି ସେ ଇଏକୁ ଗଲି, ସେ ବ୍ଲାଉଜ୍ ଦୋକାନୀ କାଳେ ନେଇଯାଇଥିବ, ତାକୁ ବି ପଚରା ପଚରି କରିକି ଇଏ କଲୁ, ଆଉ କିନ୍ତୁ କିଛି ଆଉ ଲୋକେଟ୍ କରିହେଲାନି ଫୋନ୍ଟାକୁ। ଇଏ ମଧ୍ୟ ଟିକିଏ ଟ୍ରାକ୍ କରୁଥିଲେ, ତାଙ୍କର ମୋର ସେୟାରିଂ ଲୋକେସନ୍ ବୋଲିକି ଟ୍ରାକ୍ କରୁଥିଲେ, ହେଲେ ବି କିଛି ହେଲାନି। ତା'ପରେ ଆମମାନେ ଗଲୁ CCTV କ୍ୟାମେରାରେ ଯାଇକିନା ଦେଖିଲୁ, ମାନେ ଜଣାପଡ଼ୁଛି ଏଇଠି ହେଇଛି, କିନ୍ତୁ କିଏ ନେଲା ଜଣାପଡ଼ୁନି। ମାନେ ଏତେ ଲୋକ ଗହଳି, ଏତେ ଲୋକ ଗହଳି, ମାନେ ଏମିତି ରଥଯାତ୍ରା ଟାଇପ୍ର ନୁହଁ, ଅବଶ୍ୟ ମାନେ ଦେହକୁ ଦେହ ଘଷି ହେଇକି ସେମିତି ଟାଇପ୍ର ନୁହଁ, କିନ୍ତୁ ତଥାପି ଏମିତି ଗହଳି ହେଇଥିଲା ଯେ କିଛି ଇଏ ହେଲାନି। ସେ CCTV କ୍ୟାମେରାରେ କ'ଣ କି ଗଣ୍ଡଗୋଳ କଲେ ତା'ର ଗୋଟେ କ'ଣ ହେଉଥିବ କି କ'ଣ, କିନ୍ତୁ ଏମିତି ଚୋରି ଚକାରୀର କିଛି ନାହିଁ। କିନ୍ତୁ ମୋ ମନଟା ବହୁତ ଦୁଃଖ ହେଇଗଲା ଏଇଥିପାଇଁ ଯେ ମାନେ ଫୋନ୍ଟା ଏତେ ଟଙ୍କାର ଗଲା। ତା'ପରେ ଫୋନ୍ର ଆକ୍ଚୁଆଲି କ'ଣ ହେଇଛି ନା, ତା'ର କିସ୍ତି ମାନେ ମାନେ କିସ୍ତି ବି ସରିନଥିଲା ସେ ଫୋନ୍ଟା, ନୂଆ ଫୋନ୍ଟେ ମୋର, ତା'ର ଇନଷ୍ଟଲମେଣ୍ଟରେ ମୁଁ ଦେଉଥିଲି। କାରଣ ମୁଁ ଭାବିଲି ଆମର ତ ସେଠି ମାସକୁ ମାସ ମାନେ ମୁଁ ଯେତିକି ଡେଟା ୟୁଜ୍ କରିବି ଆଉ ଯେତିକି ମୋର କଲ୍ ଚାର୍ଜେସ୍, ସେଇଟା କଲ୍ ଚାର୍ଜେସ୍ଟା ଥାଏ ସେମ୍ $25 ବୋଧେ, ଆଉ କିନ୍ତୁ ଡେଟା ଆଉ ଏଇଟା ଅଲଗା ଥାଏ ମୋର। ଆଉ ପ୍ରାୟ ଯେତେବେଳେ ୱାଇଫାଇରେ ଥାଏ ମୋର ତ ସେ ଡେଟା ୟୁଜ୍ କିଛି କରେନି, ଆଉ ତେଣୁକରି ଫୋନ୍ର ପଇସାଟା ମୁଁ ଏମିତି ହିସାବ ରଖିଥିଲି ଯେ ମାସକୁ ମାସ କଟୁଥିଲା, ମୁଁ ଏକାଥରେ ଦେଇନଥିଲି ପଇସା, ତ ପୁରା ମାନେ ତା'ର 3 ମାସର ବି ପଇସା ଗଲି। ଦେଖନ୍ତୁ 80-85 ହଜାର ଟଙ୍କାର ଫୋନ୍ଟା ଗଲା ଯେତିକି ମୋର ଇଏ ହେଉନି ନୂଆ ଫୋନ୍ଟା, ମୋର ମନ ଦୁଃଖ ଏଇଥିପାଇଁ ଯେ ମାନେ ମନ ଦୁଃଖ ହେଉନି ବୋଲି ନାହିଁ, ମାନେ ଫୋନ୍ଟା ଗଲା ହାରି ମାନେ ଯାହା ହେଲେ ମନ ଦୁଃଖ ହେବ, କିନ୍ତୁ ବେଶୀ ମନ ଦୁଃଖ ମୋର ଏଇଥିପାଇଁ ହେଉଛି ଯେ ଭିଡ଼ିଓ ଗୁଡ଼ାକ ସିଙ୍କ୍ ହେଇନି ଗୁଗଲ୍ରେ, ମାନେ ସେଇଟା ବହୁତ ଗୁଡ଼େ ଭିଡ଼ିଓ ସିଙ୍କ୍ ହେଇନି। କାରଣ ଆମେ ଏଠି ଆସିଲା ପରେ ଦେଖିଲୁ ଇଣ୍ଟରନେଟ୍ଟା ଟିକିଏ ସ୍ଲୋ ଅଛି, ଆମେ ଗୋଟେ ଚେଞ୍ଜ କରିବୁ କହିକି ଏୟାରଟେଲ୍କୁ ଚେଞ୍ଜ କଲୁ, କିନ୍ତୁ ସିଏ 2-3 ଦିନ 4 ଦିନ ଖଣ୍ଡେ ନେଇଗଲେ ଏଇଥିପାଇଁ ଯେ ରଥ ବୋଲିକି ତାଙ୍କ ଗାଡ଼ି ଛାଡ଼ିଲେନି ଭିତରକୁ, ସେମାନେ ମାନେ ଇଏ କରିନଥିଲେ, ଆମକୁ ଇଣ୍ଟରନେଟ୍ ମିଳିନଥିଲା। ତ ଏତେ ବଡ଼ ବଡ଼ ଭିଡ଼ିଓ ଗୁଡ଼ାକ ବ୍ୟାକ୍ଅପ୍ ହେବା ପାଇଁ ତ ଟାଇମ୍ ଲାଗିବ ନା, ଆମେ ଯେତେବେଳେ ହେବ ସେତେବେଳେ ବ୍ୟାକ୍ଅପ୍ ହେଇଯିବ ଆଉ ଗୁଗଲ୍ରେ ସିଙ୍କ୍ ହେଇଯିବ। ତ ବହୁତ ଗୁଡ଼େ ଭିଡ଼ିଓ ମାନେ ମୁଁ ଆଜିକି 5 ଦିନ ହେଇଗଲା, ମାନେ ମୁଁ ବହୁତ ଗୁଡ଼େ ଭିଡ଼ିଓ ଦେଖିଲି, ସେଟା ସବୁ ଲସ୍ ହେଇଯାଇଛି, ମାନେ ସେଇଟା ବେଶୀ ମନ ଦୁଃଖ ଲାଗୁଛି। କାରଣ କ୍ୟାମେରା ନେଇକି ସବୁ ଜାଗାକୁ ଯାଇ ହୁଏନି, ମୋବାଇଲ୍ରେ ହିଁ ଚାଲେ ସବୁ। ତ ଏମିତି ସାନ ଦିଅର ଯାହା ମୋର ଏଥର ଆସିପାରୁନାହାନ୍ତି, ସେ ଯାହାର ଦେହଟା ଖରାପ ଅଛି ଟିକିଏ, ତ ଆସିପାରୁନାହାନ୍ତି, ସେମାନଙ୍କ ଘରକୁ ମଧ୍ୟ ଯାଇଥିଲି, ସେ ଭିଡ଼ିଓ ହେଇପାରିଲାନି। ତା'ପରେ ମୋ ଭାଇର ଘର ପ୍ରତିଷ୍ଠା ହେଇଥିଲା, ପୂଜାପୂଜି ସବୁ ମାନେ ବନ୍ଧୁବାନ୍ଧବ ମଧ୍ୟ ଆସିଥିଲେ, ମୁଁ ଟିକିଏ କରିଥାନ୍ତି, ସେଗୁଡ଼ାକ ମଧ୍ୟ ହେଇପାରିଲାନି। କାରଣ ଆହୁରି ବହୁତ ଗୁଡ଼େ ଭିଡ଼ିଓ ଏଗୁଡ଼ା ସିଙ୍କ୍ ହେଇନି, ଏମିତି ନିଜେ ବ୍ୟାକ୍ଅପ୍ରେ ଯେତେବେଳେ ଯାହା ହେଇଛି ସେ ଆଉ କେତେ ମିଳିବ କେତେ ନାହିଁ ସେଇଟା ଜଣା ନାହିଁ। ମୋର ଗୋଟେ ଇଣ୍ଡିଆ ଟିଭିର ଗୋଟେ ବହୁତ ବଡ଼ ମାନେ ସେଇଟା ଗୋଟେ ଇଏ ହେଇଗଲା। ତା ବାଦେ ଇନଷ୍ଟାଗ୍ରାମକୁ ମୁଁ ଲଗ୍ଇନ୍ ଖାଲି କରିପାରିଲି, କିନ୍ତୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ଟା ଡବଲ୍ ଅଥେଣ୍ଟିକେସନ୍ ମାନେ ଆକ୍ଟିଭ୍ ଅଛି ମୋର, ମାନେ OTP ଯିବ ସେ ମୋବାଇଲ୍କୁ ହ୍ୟାଣ୍ଡସେଟ୍ ଦେଖାଉଛି, ଗୁଗୁଲ୍ ପିକ୍ସେଲ୍ ହ୍ୟାଣ୍ଡସେଟ୍କୁ ଯିବ ବୋଲିକି, ସେଗୁଡ଼ାକ ମଧ୍ୟ ହେଇପାରୁନି। ତ ମୁଁ ଲଗ୍ଇନ୍ କରିପାରିବି କି ନାହିଁ ଆଉ କେବେ ସେଇଟା ବି ମୁଁ ଜାଣିନି, ମାନେ ନର୍ମାଲ୍ ଏମିତି ଆକାଉଣ୍ଟ ହେଇଥିଲେ କ'ଣ ହଉ ଗଲା ଗଲା ଯାହା ଆଉ ଥରେ ମାନେ ମୁଁ ଗୋଟେ ଆକାଉଣ୍ଟ ମାନେ କ୍ରିଏଟ୍ କରିକି ତା'ପରେ ଫ୍ରେଣ୍ଡ ରିକ୍ୱେଷ୍ଟ ଏମିତି ସବୁ ପଠାଇଥାନ୍ତି, ମୋର ଗୋଟେ ଇନଫ୍ଲୁଏନ୍ସର ଆକାଉଣ୍ଟ କିନ୍ତୁ ସେଇଟା ଗଲା ମାନେ କେମିତି କ'ଣ କରିବି ମୁଁ ଜାଣିନି। ତା'ପରେ ତ ସେମିତି ଭାବିକି ଅଛି, ଦେଖାଯାଉ କ'ଣ ହେଉଛି। ତା'ପରେ ମୁଁ ପୋଲିସ୍ ଷ୍ଟେସନ୍ ଯାଇକି FIR ଏଥିପାଇଁ ଦେଇଥିଲି ଯେ ସେଇ FIR କପିଟା ଦେଲେ ମୋର ଯେଉଁ ଆଉ ଏକ୍ସଟ୍ରା ଇନଷ୍ଟଲମେଣ୍ଟ ଅଛି 3 ମାସ କି 4 ମାସ, ସେଇଟା ମେ ବି ସେମାନେ ଲେଟ୍ ଗୋ କରିବେ, ମୋତେ ସେଇଟା ଦେବାକୁ ଆଉ ପଡ଼ିବନି, କାରଣ ଫୋନ୍ରେ ତ ଗଲା ଆଉ ସେଇଟା କ'ଣ, ସେମାନେ ତ ସେ ଫୋନ୍ଟା ବି ସେ କିଛି ୟୁଜ୍ ବି କରିପାରିବନି। ଆମେ ମାନେ ଇଏରେ ସବୁଯାକ ମାନେ କରିଦେଇଛୁ, ଲକ୍ କରିଦେଇଛୁ ଆକାଉଣ୍ଟ ସବୁଯାକ, ସେଦିନ ରାତାରାତି ଆସିକିନା ମାନେ ରାତିରେ ଆସିକି ଘରେ ଆସିଲୁ, 11ଟା ବେଳକୁ CCTV ଦେଖି ଦେଖିକି ଆଖି ପୁରା ଇଏ ହେଇକି ଆସିଲୁ ଘରକୁ। ତା'ପରେ ସବୁଯାକ ଡିଆକ୍ଟିଭେଟ୍ କଲୁ, ଗୁଗୁଲ୍ ପେ ଆଉ ସବୁ ଗୁଗୁଲ୍ ୱାଲେଟ୍ ମୋର ଯାହା ସବୁ ଥିଲା ସବୁଯାକ ଡିଆକ୍ଟିଭେଟ୍ କଲୁ, ଆକାଉଣ୍ଟ ସବୁ ଲକ୍ କଲୁ, କାରଣ ଫୋନ୍ରେ ହିଁ ସବୁ ଇନଫର୍ମେସନ୍ ଥିଲା ମୋର, ଭିଡ଼ିଓ ଏଡିଟିଂର ଇଏଗୁଡ଼ା ଯାହା ସଫ୍ଟୱେର୍ ଗୁଡ଼ାକ ଥିଲା ସେ ସବୁଯାକ ମୋର ସେଇଥିରେ ସବୁ ଇଏ ଥିଲା। ସେ ଆଉ ଗୋଟେ ନୂଆ ଫୋନ୍ ଆଣି ତା ଦେହରେ ସବୁ କରିବାଟା ବହୁତ କଷ୍ଟ କାମ। ତା ବାଦେ ଗୋଟେ ପ୍ରୋବ୍ଲେମ୍ ହେଲା, ଏତେ ଭିଡ଼ିଓ ଗୁଡ଼ାକ ମୋର ପଳେଇଲା, ମୁଁ ରେଗୁଲାରିଟି ମେଣ୍ଟେନ୍ କରିପାରିଲିନି, ଏତେ ଦିନ ଗ୍ୟାପ୍ ହେଇଗଲା, ଆଉ ମନ ଦୁଃଖରେ ମାନେ କରିବାକୁ ବି ଇଚ୍ଛା ହେଉନଥିଲା। ଆଜି ମୁଁ ଆପଣଙ୍କୁ ସେ କଥାଟା କହିଦେଲି, FIR ଏଇଥିପାଇଁ ଦେଇକି ଆସିଲି। ସେଥିରେ ତା'ପରେ ମୁଁ ସେଥିରେ ଦେଖିଲି ଯାଇକିନା ସେ ମେଞ୍ଚେ ଫୋନ୍ ଆଣିକି ଆମକୁ ଦେଖେଇଲେ 8-9ଟା ଫୋନ୍, ତା ଭିତରେ ମୋ ଫୋନ୍ ନଥିଲା। ସେମାନେ ବହୁତ ଫୋନ୍ ଧରୁଛନ୍ତି ମଧ୍ୟ, ଆଉ ଫୋନ୍ଟା ଓପନ୍ କରିବାଟା ଏତେ ସହଜ ନୁହଁ, ଯାଇକିନା କେଉଁଠି ଗୋଟେ ଦୋକାନରେ ଦେଇକି ସେମାନେ ମଧ୍ୟ ବ୍ରେକ୍ କରିବାକୁ ଚେଷ୍ଟା କରିବେ। କିନ୍ତୁ ଜିନିଷ ହେଲା ସେଥିରେ ମେସେଜ୍ ମଧ୍ୟ ମୁଁ ଦେଇଛି ଯେ ବ୍ୟାଙ୍କ ନମ୍ବରଟା ଦେଇଛି ଯେ ମାନେ ଯାହାକୁ ମିଳିବ ଯଦିମାନଙ୍କର ଫୋନ୍, ସେ ଚୋରି ହେଇଥିଲେ ମଧ୍ୟ ଯଦିମାନଙ୍କର କିଏ ଯଦିମାନଙ୍କର ଏମିତି ମିଳିବ ଆଉ ଫୋନ୍ଟା ଆଣିକି ଲକ୍ ନ କରି ମାନେ କିଏ ଓପନ୍ କରିପାରିଲାନି ଫୋପାଡ଼ିଦେବ କି କ'ଣ, ଆଉ କାହାକୁ ମିଳିଲେ କି ସେଇ ଚୋର ମଧ୍ୟ ନିଜେ ଯଦି ୟୁଜ୍ କରିପାରିବନି। ମୁଁ 5,000 ଟଙ୍କା ମଧ୍ୟ ରଖିଛି, ଯଦିମାନଙ୍କର କିଏ ପାଇକି ଦେଲା ବି ମୁଁ ତାକୁ 5,000 ଟଙ୍କା ଦେବି, କାହିଁକିନା କିଛି ଆଉ କିଛି ଅଧିକା କହିଲେ ମୋତେ ଦେଇଦେବି, ମାନେ ମୋର ଭାଲ୍ୟୁବଲ୍ ଜିନିଷ ଗୁଡ଼ାକ ୱେଷ୍ଟ ହେଇଗଲା। ଏତେ ଡେଟା ମାନେ ମୋର ସେଥିରେ ଥିଲା, ମୁଁ ତାକୁ ଲୁଜ୍ କଲି ସେ ଭିଡ଼ିଓ ଫାଇଲ୍ ଗୁଡ଼ାକ, ସେଇଟା ମୋତେ ଦୁଃଖ ଲାଗୁଛି, ମାନେ କିଛି ମାନେ ସେଇଟା ଗୋଟେ ବହୁତ ମନ ଦୁଃଖ ଲାଗୁଛି ମୋତେ। ଆଉ ସେଠି ଗଲୁ ଯେତେବେଳେ ପୋଲିସ୍ ଷ୍ଟେସନ୍ରେ, ସେଠି ସେମାନେ ଗୋଟେ ବୁଢ଼ୀଟେ ମାନେ କାନ୍ଦି କାନ୍ଦି ଗଡ଼ିଯାଉଥାଏ, ମାନେ ମୁଁ ଜୀବନ ହାରିଦେବି କହୁଥାଏ କି ଫୋନ୍ ତା'ର କିଏ ଗୋଟେ ନେଇଗଲା। ସେ ଦେଖୁଥିଲା ଫୋନ୍ ଟିକେ ଟୁକ୍ ଟୁକ୍ କରିକି, ସେଇଟା ତା'ର ଗୋଟେ ମାନେ ଦୀପ ବିକାଳିଟେ ସିଏ,
ତା ଫୋନ୍ଟା କିଏ ଗୋଟେ ନେଇଯାଇଛି। ଆଉ ଜଣେ କହିଲେ ଯେ ସେଇ ପଲିଶ୍ରୀ ମେଳାରେ ସେମାନେ ଷ୍ଟଲ୍ କରିକି ପକେଇଥିଲେ, ରାତିରେ ଶୋଇଛନ୍ତି, ତାର ତ କିଛି କବାଟ ଫବାଟ ନଥାଏ, ଏମିତି ମାନେ ଇଏ ଥାଏ ପର୍ଦ୍ଦା ପକେଇକି ସେମାନେ ଶୋଇଥିଲେ, ତାଙ୍କର ତିନିଟା ଯାକ ଫୋନ୍ କିଏ ଚୋରି କରି ନେଇଯାଇଛି, ଆଉ ସକାଳେ ଖୋଜିଲା ବେଳକୁ ସେଇଟା ନାହିଁ। କହିଲେ ରାତି ଯାକ ଦିନ ଯାକ ଆମେ ଏତେ କାମ କରି ରାତିରେ ଶୋଇଛୁ କଷ୍ଟମର୍, ସେ ଫୋନ୍ ଚୋରିଟା ଗୋଟେ ବହୁତ ମାନେ ଇଏ ଜିନିଷ ହେଇଯାଇଛି। ଆପଣ ଫୋନ୍ ଜାଗ୍ରତର ସହିତ ମାନେ ଇଏ ସତର୍କତାର ସହିତ ରଖନ୍ତୁ, ଆଉ ଏମିତି ଗହଳି ମହଳି ଜାଗା ଗଲା ବେଳକୁ କମ୍ୟୁନିକେସନ୍ ପାଇଁ ଦରକାର ନା, ଆପଣ ଯଦି ଦୁଇ ଚାରି ଜଣ ସାଙ୍ଗ ଯାଇଛନ୍ତି କି କାହା ସାଙ୍ଗେ ଯାଇଛନ୍ତି ଫ୍ୟାମିଲି ସହିତ କଥା ହେବା ପାଇଁ ଫୋନ୍ ଦରକାର, କିନ୍ତୁ ଏଇ ସମୟରେ ହିଁ ସେମାନେ ଏମିତି ଦୁର୍ବୃତ୍ତମାନେ ଫୋନ୍ଟା ଚୋରି କରିଦେଉଛନ୍ତି, ମାନେ କେତେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ କେତେ ଇଏ ଅଛି। ତ ମୋ ପାଖେ ଏବେ ଏମିତି ଗୋଟେ ବଡ଼ ଫୋନ୍ ବି ନାହିଁ ଯେଉଁଟାରେ କି ମୁଁ ସିଙ୍କ କରିପାରିବି ନମ୍ବର ଗୁଡ଼ାକ, ଗୁଗୁଲ୍ରେ ନମ୍ବର ମେ ବି ସିଙ୍କ ହୋଇଯିବ, ହ୍ୱାଟ୍ସଆପ୍ ମେ ବି ହୋଇନପାରେ, ବହୁତ ଟେନସନ୍ ସେଇଟା। କିନ୍ତୁ କମ୍ୟୁନିକେସନ୍ ଯାହା ହୋଇଥିଲା ମୋର ସେଇଟା ଗଲା, ମୋର ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟଟା ଗଲା, ତା ବାଦେ ସେ ଯେଉଁ ଆଉ FIR ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଲେଖିଲି। ଆପଣମାନଙ୍କ ଭିତରୁ କିଏ ଯଦି କେବେ FIR ଦେଇଛନ୍ତି ଲେଖନ୍ତୁ ଏକ୍ସପିରିଏନ୍ସ କାହିଁକି ଦେଇଥିଲେ। ଆଉ ମୁଁ ଏଇଟା ଜାଣିନଥିଲି କେମିତି କ'ଣ ଦିଅନ୍ତି, ନିଜ ନାଁ ବାପାଙ୍କ ନାଁ ସବୁ ଲେଖିବ, ରିଜନ୍ ଲେଖିବ କେଉଁଠି ଚୋରି ହେଲା, ମାନେ ଚୋରି କଥାଟା ମୁଁ କହୁଛି ଖାଲି, ଚୋରିଟା କେଉଁଠି ହେଲା, ଫୋନ୍ର IMI ନମ୍ବର କ'ଣ ସିମ୍ ପଡ଼ିଥିଲା, ଆଉ ସେ ସବୁ ଲେଖା ହେବ। ତାହେଲେ ଯେତେବେଳେ ସିଏ ଅନ୍ କରିବ ମନେକର ସେମାନେ ଟ୍ରାକିଂରେ ପଠାଇବେ, ମାନେ ସେମାନେ ସେ ନମ୍ବର ସହିତ ଟ୍ରାକିଂରେ ପକାଇବେ, ଆଉ ଯଦି ଅନ୍ ହେଲା SP ଅଫିସ୍କୁ ସେଟା ପଠା ହେବ, ଅନ୍ ହେଲା ତାପରେ ସେମାନେ ଟ୍ରାକ୍ କରିବେ, ଆଉ ଟ୍ରାକ୍ କରିକି ସେମାନେ ତୁମକୁ ଇନଫର୍ମ କରିବେ ବୋଲି ତୁମ ନମ୍ବରଟା ବି ଦେଇଥିବ। ଆଉ ଏଇଟା ସବୁ ଆମେ ମାନେ ଯାଇଥିଲୁ, ଇଏ ଆଉ ମୁଁ ଦୁଇଜଣ ଯାକ ଯାଇଥିଲୁ, ସଚିନ ଆଉ ମୁଁ, ଆଉ ଦୁଇଜଣ ଯାକ ମାନେ ସେଠି ଫିଲ୍ କଲୁ। ଆଉ ଥାନାକୁ ଗଲେ ମଧ୍ୟ ମୁଁ ଏଇ ଜିନିଷଟା ଜାଣିଥିଲି ଯେ ସିଏ ଗୋଟେ ଚାବି ପକାଇବା ପାଇଁ ଜଣେଇଥିବେ, ମାନେ ତୁମେ ଯିବ ତୁମର ରିପୋର୍ଟଟା ତାଙ୍କୁ ଦେଇଦେବ, ସିଏ ଗୋଟେ ଚାବି ପକାଇବେ କବାଟଟାକୁ, ଆଉ ଜଣେ ଗୋଟେ ଥର ଭିତରକୁ ଯାଇପାରିବ। ଆଉ ଯେଉଁମାନେ ସବୁ ଅଲଗା କେସ୍ ନେଇକି ଆସିଥିବେ ସେମାନେ ସବୁ ଗୋଟେ ଜାଗାରେ ବସିଥିବେ, ରୁମ୍ ଅଲଗା ଅଲଗା ସବୁ ସେଠି, ମୁଁ ଏସବୁ ଜିନିଷ ଜାଣିନଥିଲି, ଏଇଟା ମୋ ଜୀବନରେ ଫାର୍ଷ୍ଟ ଟାଇମ୍। ଆଉ ଜୀବନରେ ସବୁ ଜିନିଷ ଏକ୍ସପିରିଏନ୍ସ କରିବା କଥା, କିନ୍ତୁ ଏଇ ଜିନିଷଟା ମୁଁ ଦେଖିଲି ବି, ଆଉ ଅନ୍ୟମାନଙ୍କର ବି କ'ଣ କ'ଣ ସବୁ କେତେ କ'ଣ ସବୁ କେସ୍ ନେଇକି ଆସିଥିଲେ, କିନ୍ତୁ ମୁଁ ଏଇଟା ଫିଲ୍ କଲି ଯେ ଆଜିକାଲି ଏଇ ଜିନିଷଟା ବହୁତ ଅଧିକା ହୋଇଗଲାଣି। ଛାଡ଼ କିଛି ଦିନ ଲାଗିବ ମୋତେ ମନଟା ଭଲ ହେବା ପାଇଁ, ଆପଣମାନଙ୍କୁ ଏଇ କଥାଟା ଜଣାଇବା ପାଇଁ ଆଜିର ଭିଡ଼ିଓଟା ଥିଲା। ଆଉ ଟିକିଏ ସତର୍କ ରହିବେ ସବୁବେଳେ, ଆଉ ମୋର ଲାଇଫ୍ର ସବୁ ଏମିତି ସବୁ ଜିନିଷ ଗୁଡ଼ାକ କହିଲି ଯେଉଁଟାକି ମାନେ ବହୁତ କଷ୍ଟ ଦେଇଛି ମୋତେ, ସେଗୁଡ଼ାକ କହିଛି, ମାନେ ବହୁତ ବହୁତ ଡରି ଯାଇଥିଲି, ସେଇ ଜିନିଷ ମଧ୍ୟ କହିଛି ଆପଣମାନଙ୍କୁ। ଆପଣମାନଙ୍କର ଲାଇଫ୍ରେ ମଧ୍ୟ କିଛି ଯଦି ଏମିତି ଏକ୍ସପିରିଏନ୍ସ ଅଛି ଆପଣ ଲେଖନ୍ତୁ, ଆଶା କରୁଛି ଏଥିରୁ କିଛି ଆପଣ ଜାଣିପାରିଥିବେ, ଆଉ ମୋର ଏ ଉଦ୍ୟମଟା ସଫଳ ହେବ। କିଛି ଜଣେ ଯଦି ମନେକର ଏଥିରୁ କିଛି ଉପକୃତ ହେଲା ତାହେଲେ ମୁଁ ଖୁସି ହେବି। ଆଉ ପୁଣି ଥରେ ଦେଖିବି କ'ଣ କ'ଣ ଭିଡ଼ିଓ ଅଛି କ'ଣ ଅଛି, ସେଗୁଡ଼ା ଦେଖିକି ଟ୍ରାଏ କରିବି ଆଉ ଥରେ ଜଲ୍ଦି ହିଁ ପକାଇବା ପାଇଁ ଭିଡ଼ିଓ। କିନ୍ତୁ ଯେତିକି ଦିନ ମୁଁ ଆପଣମାନଙ୍କ ପାଇଁ ପକାଇ ପାରିନଥିଲି ଭିଡ଼ିଓ ସେଥିପାଇଁ କ୍ଷମା ଚାହୁଁଛି। ଆଉ ଯାଏ ପିଲାମାନଙ୍କୁ ଖିଆପିଆ ଦେବି, ଟାଇମ୍ ହୋଇଗଲାଣି, ଦୁଇଟା ହେଲାଣି ବାଜିଲାଣି ଆସି, ଆଉ ରହୁଛି, ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ।